फ्रेंड्स वेलकम बैक टू ज्ञान विद्वान एकेडमी। आज फ्रेंड्स हम डिस्कशन करिया पय जाउचंदी आपनकर ओ ट्रिपल एसएससी रो ऑल जीके पीवाई की सीरीज एहा हेउची आपनकर पार्ट 3। मो ऑलरेडी पार्ट 1 एवं पार्ट 2 आमे कंप्लीट करि सारि छु। आपन माने चाहिले डिस्क्रिप्शन बॉक्स रे तार लिंक अछि, आपन माने ताको देखि परिबे। आउ एई सेशन रे आमे आपनकर 2014 रु 2023 पर्यंत ओ ट्रिपल एसएससी रो जहा सब एग्जाम होइतला से सब क्वेश्चन को आमे डिस्कशन करूछंती, जहा कि आपनकर अपकमिंग एग्जाम पई बहुत हेल्पफुल रहइबो। आ एहा होची एक माराथन क्लास जेउथरे आपन माने 100 प्लस क्वेश्चंस पाइबे, जोटा कि पूरा तर डिटेल्स एक्सप्लेनेशन सहित। आ जदि आपनको वीडियो टिको भलो लागितिबो ताले हमर चैनल को सब्सक्राइब करिबे, एई परि आउ एजुकेशनल वीडियो पाइ धन्यवाद। चलंतु आजर सेशन टिको स्टार्ट करिबो। तो फ्रेंड्स आपनकर फर्स्ट क्वेश्चन अछि, ए आपनकर फर्स्ट क्वेश्चन टि आपनकर आरआई आ आपनकर एआरआई आ अमिनो 2015 मसिया रो एग्जाम होइतला तारी क्वेश्चंस अछि। देखंतु से क्वेश्चन टि अछि आपनकर व्हिच ऑफ द फॉलोइंग इज नॉट ए सिम्पटम ऑफ मलेरिया। तो फ्रेंड्स एथि क्वेश्चन पछला हमर मलेरिया रो कोटा सिम्पटम, तो आपनकर करेक्ट आंसर आसी जिवो ऑप्शन ए, जे के आपनकर रनिंग नोज। रनिंग नोज आपनकर मलेरिया रो सिम्पटम नो। जदि आपन माने मलेरिया जानिबे, मलेरिया होउछि एक मशा द्वारा संक्रमित रोग, जे कि आपनकर प्लाज्मोडियम, प्लाज्मोडियम मन रखंतु, प्लाज्मोडियम स्पेसिस द्वारा एहा व्यापी थाए, मनुष्य किंबा अन्य प्राणी मानंकु प्रभावित करिथाए। एहार लक्षण होउछि आपनकर हेडेक हेबा, फीवर आसीबा, सिवियरिंग हेबा किंबा आपनकर वोमिटिंग हेबा किंबा जो जंडिस रहिछि जंडिस हेबा, आ आपनकर हीमोग्लोबिन इन द यूरिन, यूरिन रे हीमोग्लोबिन पडिबा, एही सब लक्षण होउछि आपनकर मलेरिया रा लक्षण। किंतु आपनकर रनिंग नोज मलेरिया लक्षण नुह, एडा मन रखिबे। करेक्ट आंसर ऑप्शन ए हे जो। आ एही रोग साधारणत आपनकर एनोफिलस मशा द्वारा संक्रमित होइथाय, एहाकु मध्ये मन रखिबे। सेटा मु लिखि दउछि केउ मशा द्वारा या संक्रमित होइथाय आपनकर मलेरिया, मलेरिया आपनकर एनोफिलस, एनोफिलस, एनोफिलस मशा द्वारा या संक्रमित होइथाय, बुझिहला। चलन जीवा नेक्स्ट क्वेश्चन देखिबा। क्वेश्चन 2 कहिछि आपनकर थेहरी हाइड्रो पावर कॉम्प्लेक्स हैज बीन बिल्ट ऑन व्हिच ऑफ द फॉलोइंग रिवर। थेहरी डैम फ्रेंड्स एट पछला थेहरी डैम टी हमर केउ नदी उपरे निर्माण करा जाय छे। करेक्ट आंसर से जेबो ऑप्शन डी, जे कि आपनकर भागीरथी। थेहरी डैम टी आपनकर भागीरथी नदी उपरे निर्माण करा जाय छे। एई फ्रेंड्स थेहरी डैम टी आपनकर केबे निर्माण होइतला ताकु मध्ये मन रखन। थेहरी डैम आपनकर निर्माण होइतला 1978 रे थेहरी डैम निर्माण करा जायतला। आ ए जो थेहरी डैम को आपनकर इंडिया रो हाईएस्ट डैम बोली कहंती, जोटा कि आपनकर केउठार अवस्थित आपनकर उत्तराखंड रे, आपनकर उत्तराखंड रे थेहरी डैम अवस्थित, आपनकर भागीरथी नदी उपर थेहरी डैम निर्माण करा जायछि। आ जहर एहाकु जेहेतु हाईएस्ट डैम बोली कहले, थेहरी डैम हाईएस्ट डैम बोली कहले, एहार लेंथ मध्य आपन माने मन रखिबे, लेंथ अछि तहार 575 मीटर एहार लेंथ अछि। ए थेहरी डैम रो 575 मीटर एहार लेंथ अछि। आ एहार जोटा रहला हाइट, हाइट एहार केते अछि नै आपनकर 260.5 मीटर एहार हाइट अछि। जदि आमे ताकु फुट हिसाब से देखिबा से आपनकर 855 फीट एहार हाइट अछि। आ एहा को हमर इंडिया रो सबुठारु हाईएस्ट डैम बोली कहंती, आ मध्य एहा हमर वर्ल्ड रो 12th हाईएस्ट डैम बा 12th टॉलेस्ट डैम इंडिया ने से वर्ल्ड रो, ये होची आपनकर वर्ल्ड रो, वर्ल्ड रो 12th टॉलेस्ट डैम, 12th टॉलेस्ट डैम कहर ना इंडिया रा 12th टॉलेस्ट डैम, बुझेला। एतिको इन्फॉर्मेशन एक मन रखे। तेहरी डैम देखंतु एमते तेहरी डैम के जोटा के अपन उत्तराखंड रे देखिबा को पाइबे, हला। चलम तो जीवा नेक्स्ट क्वेश्चन देखिबा। प्रत्येक क्वेश्चन का डिटेल्स हाबर डिस्कशन करिया, मु कहिथिली डिटेल्स हाबर डिस्कशन करिबा। पुन देखंतु क्वेश्चन नंबर 3 कहिछि, व्हिच ऑफ द फॉलोइंग इज नॉट ए रिवर ऑफ नॉर्दर्न इंडिया। कहला कि जो रिवर देछि आपनकर घाघरा, कोसी, सतलेज, तप्ती, ए रिवर गुडी को मध्यरो केउटा आपनकर नॉर्दर्न इंडिया रो रिवर नुह, नॉर्दर्न इंडिया रो रिवर फ्रेंड्स कोटा नुह आपनकर इज ऑप्शन डी अछि, तप्ती बा को तप्पी बोली कहंती। ए तप्पी रिवर टी आपनकर नॉर्दर्न इंडिया रो रिवर नुह।
ଇଟ୍ ଇଜ୍ ଏହା କେଉଁଠାରେ ଅବସ୍ଥିତ ତାହାକୁ ଜାଣନ୍ତି? ଇଟ୍ ଇଜ୍ ଲୋକେଟେଡ୍ ଇନ୍ ସେଣ୍ଟ୍ରାଲ ଇଣ୍ଡିଆ ଟୁ ଦ ସାଉଥ୍ ଅଫ୍ ନର୍ମଦା ରିଭର, ଯୋଉଟାକି ଏହା ଆପଣଙ୍କ ସେଣ୍ଟ୍ରାଲ ଇଣ୍ଡିଆର ଏହାକୁ ଏହାର ଅବସ୍ଥିତ ରହିଛି। ଆଉ ଏଇ ଯୋଉ ଆପଣଙ୍କର ତପ୍ତି ରିଭରର ଲେନ୍ଥ କେତେ ଅଛି ତାକୁ ବି ଜାଣିବା ଦରକାର। ତପ୍ତି ରିଭର ଆପଣଙ୍କର ଲେନ୍ଥ ଅଛି 724, 724 କିଲୋମିଟର ଏଇ ଆପଣଙ୍କର ତପ୍ତି ରିଭରର ଲେନ୍ଥ ରହିଛି, ଯୋଉଟାକି ଆପଣଙ୍କର ତିନୋଟି ତିନୋଟି ରାଷ୍ଟ୍ର ଦେଇକି ବା ତିନୋଟି ରାଜ୍ୟ ଦେଇକି ଏହା ପ୍ରଭାବିତ ହୋଇଛି। ପ୍ରଥମେ ହେଲା ଆପଣଙ୍କର ମହାରାଷ୍ଟ୍ର, ମହାରାଷ୍ଟ୍ର ତାପରେ ଆପଣଙ୍କର ଗୁଜରାଟ, ଗୁଜରାଟ ଏବଂ ଆପଣଙ୍କର ମଧ୍ୟପ୍ରଦେଶ ଏମ୍ପି, ଏଇ ତିନୋଟି ରାଜ୍ୟ ଦେଇକି ଏହା ପ୍ରଭାବିତ ହୋଇଛି ତପ୍ତି ରିଭରଟି। ଆଉ ତାପରେ ଏ ଯାଇକି ଆପଣଙ୍କର ଆରବିଆନ୍ ସିରେ ତାର ଯୋଉ ମାଉଥ ପଏଣ୍ଟ, ଆରବିଆନ୍ ସିରେ ତାର ମାଉଥ ପଏଣ୍ଟଟି ଅଛି। ଆଉ ଏଇ ଯୋଉ ତପ୍ତି ରିଭର ଉପରେ ଏକ ଫେମସ୍ ଡ୍ୟାମ୍ ମଧ୍ୟ ନିର୍ମାଣ କରାଯାଇଛି, ଯାହାର ନାଁ ହେଉଛି ଆପଣଙ୍କର ଉକାଇ ଡ୍ୟାମ୍, ଯାହାର ନାଁ ହେଉଛି ଆପଣଙ୍କର ଉକାଇ ଡ୍ୟାମ୍। ଏହାକୁ ମନେ ରଖିବେ, ଏଇ ତପ୍ତି ରିଭର ଉପରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଛି, ଯାହାର ନାଁ ହେଉଛି ଉକାଇ ଡ୍ୟାମ୍ ବୋଲିକି, ବୁଝିହେଲା। ତାପରେ ଯୋଉ ଆପଣଙ୍କର ରହିଲା ଅଲଗା ଘାଗରା, ଯେ ଆପଣଙ୍କର ଘାଗରା ରିଭର, ଇଟ୍ ଇଜ୍ ଅରିଜିନେଟ୍ ଇନ୍ ଦ ନର୍ଥ ସ୍ଲୋପ୍ ଅଫ୍ ହିମାଳୟ, ହେଲା। ଏଇ ଯୋଉ ଘାଗରା ରିଭରଟି ଆପଣଙ୍କର ନର୍ଥ ମାନେ ହିମାଳୟର ନର୍ଥ ସ୍ଲୋପ୍ରେ ଏହାର ଅରିଜିନେଟ୍ ଅଛି, ଯାହାକି ଏହା ଆପଣଙ୍କର ଟିବେଟାନ୍ ପ୍ଲାଟୁରୁ ଏହାର ଅରିଜିନେଟ୍ ରହିଛି। ଆଉ ଏଇ ଆପଣଙ୍କର ଘାଗରାକୁ ନେପାଳର ଏକ ଅନ୍ୟ ନାମ ଅଛି, ଯାହାକି ନେପାଳରେ ଏହାକୁ କୁହନ୍ତି କୁହନ୍ତି କାର୍ନାଲି ରିଭର ବୋଲି କୁହନ୍ତି, କୋଉଠି ନେପାଳରେ। ଆଉ ଏଇ ଯୋଉ ଆପଣଙ୍କର ଘାଗରା ରିଭର, ଏହା ଆମ ଗଙ୍ଗାର ବା ଆମ ଗଙ୍ଗା ନଦୀର ଏକ ମେଜର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମଧ୍ୟ। ଏଇ ଘାଗରା ରିଭରଟି ଆମର ଗଙ୍ଗାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଗଙ୍ଗାର ମଧ୍ୟ ଏହା ଏକ ଟ୍ରିବ୍ୟୁଟାରୀ। ଆଉ ଏହାକୁ ମଧ୍ୟ ନେପାଳର ସବୁଠାରୁ ଲଙ୍ଗେଷ୍ଟ ରିଭର ବୋଲି କୁହନ୍ତି, ଯାହାର ଲେନ୍ଥ ରହିଯିବ ଆପଣଙ୍କର 507 କିଲୋମିଟର, ଯାହାର ଲେନ୍ଥ ରହିବ, ବୁଝିହେଲା। ଆଉ ଆପଣଙ୍କର କୋଶି ରିଭର କଥା ଦେଖିବା, କୋଶି ରିଭର ବେସିକାଲି ଏହା ଆମର ଚାଇନା, ନେପାଳ ଆଉ ଇଣ୍ଡିଆ ଦେଇକି ଏହା ପ୍ରଭାବିତ ହେଇଛି। ଆପଣଙ୍କର କୋଶି ରିଭର ଲେଖୁଛି, ଏ କୋଶି ରିଭର ଆପଣଙ୍କର ଚାଇନା, ନେପାଳ ନେପାଳ ଆଉ ଇଣ୍ଡିଆ ଦେଇକି ପ୍ରଭାବିତ ହୋଇଛି, ଇଣ୍ଡିଆ ଦେଇକି ଏହା ପ୍ରଭାବିତ ହୋଇଛି ଆମର କୋଶି ରିଭରଟି। ଆଉ ଏହା ମଧ୍ୟ ଆପଣଙ୍କର ନର୍ଦର୍ନ ସ୍ଲୋପ୍ ଅଫ୍ ଦ ହିମାଳୟ ଟିବେଟାନ୍ ରୁ ଏହାର ଅରିଜିନ୍ ଅଛି। ଏହାକୁ ମଧ୍ୟ ନେପାଳର ସପ୍ତକୋଶି ବୋଲିକି କୁହାଯାଏ, ଏହାକୁ ମନେ ରଖିବେ। ଏଇ ଆପଣଙ୍କର କୋଶି ରିଭରକୁ ନେପାଳର ସପ୍ତକୋଶି ବୋଲିକି କୁହାଯାଏ, ସପ୍ତକୋଶି ବୋଲିକି ନେପାଳ ଏହାକୁ କୁହନ୍ତି, ନେପାଳ ଏହାକୁ ସପ୍ତକୋଶି ବୋଲିକି କୁହନ୍ତି, ବୁଝିହେଲା। ତାପରେ ରହିଲା ଆପଣଙ୍କର ସତଲେଜ ରିଭର, ଏଇ ଯୋଉ ସତଲେଜ ରିଭରଟି ଆପଣଙ୍କର ସିନ୍ଧୁ ନଦୀର ଏକ ଟ୍ରିବ୍ୟୁଟାରୀ, ଏଇ ସତଲେଜ ରିଭରଟା ସିନ୍ଧୁ ନଦୀର ଏକ ଟ୍ରିବ୍ୟୁଟାରୀ। ଆଉ ଏହା ମଧ୍ୟ ଆପଣଙ୍କର ନର୍ଦର୍ନ ସାଇଡ୍ର ଯୋଉ ରହିଲା ବିନ୍ଧ୍ୟାରେ, ସେଠୁ ଏହାର ଅରିଜିନେଟ୍ ଅଛି, ବୁଝିହେଲା। ତାପରେ ଚାଲନ୍ତୁ ଯିବ ନେକ୍ସଟ କ୍ୱେଶ୍ଚନ୍ ଦେଖିବ, ଦେନ୍ କ୍ୱେଶ୍ଚନ୍ ନମ୍ବର 4 କହିଲା, ତାଞ୍ଜେନିଆ ନର୍ଗେ କନକ୍ଲୁଡେଡ୍ ଦ ମାଉଣ୍ଟ ଏଭରେଷ୍ଟ ୱିଥ୍ ଆଡମାନ୍ ହିଲାରୀ ଇନ୍ ହ୍ୱିଚ୍ ଇୟର। ସେଠି କ୍ୱେଶ୍ଚନ୍ ପଚାରିଲା ତାଞ୍ଜେନିଆ ନର୍ଗେ ଆଉ ଆଡମାନ୍ ହିଲାରୀ ଯୋଉ ମାଉଣ୍ଟ ଏଭରେଷ୍ଟକୁ ଯୋଉ ଚଢ଼ିଥିଲେ, ତ କେଉଁ ବର୍ଷ, କ୍ୱେଶ୍ଚନ୍ ପଚାରିଲା କେଉଁ ବର୍ଷ ବୋଲିକି। ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ, ଯାହାକି ଆପଣଙ୍କର 1953। ଆଉ ଦେଖିବ ଆପଣଙ୍କର ଏଇଟା ହବ କରେକ୍ଟ ଆନ୍ସର 29 ମେ 1953ରେ, 1953ରେ ଅପସନ୍ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ୍ ନମ୍ବର 5 କହିଛି, ହୁ ରୋଟ୍ ପଲିଟିସିଆନ୍ ଆର୍ ଦ ସେମ୍ ଅଲ୍ ଓଭର ଦେ ପ୍ରୋମିସେସ୍ ଟୁ ବିଲ୍ଡ ଏ ବ୍ରିଜ୍ ଇଭେନ୍ ହ୍ୱେନ୍ ଦେୟାର ଇଜ୍ ନୋ ରିଭର। ତ ଏହାକୁ କିଏ ଲେଖିଥିଲେ, କ୍ୱେଶ୍ଚନ୍ ପଚାରିଲା ଏହାକୁ କିଏ ଲେଖିଥିଲେ, ପଲିଟିସିଆନ୍ ଆର୍ ଦ ସେମ୍ ଅଲ୍ ଓଭର ଦେ ପ୍ରୋମିସେସ୍ ଟୁ ବିଲ୍ଡ ଏ ବ୍ରିଜ୍ ଇଭେନ୍ ହ୍ୱେନ୍ ଦେୟାର ଇଜ୍ ନୋ ରିଭର। ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଯାହାକି ଆପଣ ନିକିତା ଖୁର୍ସେଭ, ନିକିତା ଖୁର୍ସେଭ ଅପସନ୍ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 6 କହିଛି, ହ୍ୱାଟ ଇଜ୍ ଦ ନେମ୍ ଅଫ୍ ଦ କରେନ୍ସି ୟୁଜ୍ଡ ଇନ୍ ସାଉଥ୍ କୋରିଆ, ହେଲା। ସାଉଥ୍ କୋରିଆରେ ଯେଉଁ କରେନ୍ସି ୟୁଜ୍ କରାଯାଏ ତାକୁ କ'ଣ ବୋଲି କୁହନ୍ତି, ଆପଣଙ୍କର ତାକୁ କୁହନ୍ତି କୋରିଆନ୍ ୱନ୍ ବୋଲି କୁହନ୍ତି, ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ। ଏହାକୁ ଆପଣଙ୍କର କୋରିଆନ୍ ଓନ୍ ବୋଲିକି ଏହାକୁ କୁହନ୍ତି, ବୁଝିଲା, ଅପସନ୍ ଡି କରେକ୍ଟ ଆନ୍ସର ହବ। ଦେନ୍ କ୍ୱେଶ୍ଚନ୍ 7 କହିଲା,
सैटेलाइट इज सेट टू बी ए जियो स्टेशनरी ऑर्बिट हुए। तो क्वेश्चन पचारा गोटे कृत्रिम उपग्रह जियो स्टेशनरी ऑर्बिट रे अच्छी बोली आम कितने जानवा। तो फ्रेंड्स करेक्ट आंसर ऑप्शन बी जैकि पीरियड ऑफ रोटेशन इज अबाउट 24 आवर्स एंड इट्स हाइट इज अबाउट 36,000 किलोमीटर अबव द सी। एंड फ्रेंड्स गोटे जिनस जानतु जो गोटे सैटेलाइट जियो स्टेशनरी ऑर्बिट रे अच्छी बोलिकी केते बेले ताको आमे कहिबा ना जेते बेले सी 24 आवर एवं आपनकर 36,000 किलोमीटर जाइथिबो कोउटु ना आपनकर सी लेवल रु ऊपर को जाइथिबो तो सेते बेले आमे ताको जियो स्टेशनरी ऑर्बिट बोलिकी कहिबा बुझेला। तो चलंतु पुनि देखिबा क्वेश्चन नंबर 8 व्हिच ऑफ द फॉलोइंग इज नॉट एन ओडिसी डांसर कहला ये जो चार जन ना कही चार जन भितर क्यों ओडिसी डांसर नुह करेक्ट आंसर ऑप्शन बी जैसे आप उदय शंकर। उदय शंकर से जन ओडिसी डांसर नुह कहीं से जन आम इंडियन डांसर एज वेल एज ए कोरियोग्राफर बुझेगा और से मध्य आमर 1962 मसीह संगीत अकाडमी अवार्ड पाई संगीत अकाडमी अवार्ड पाई के 1962 मसीह उदय शंकर उदय शंकर 1971 मसीह पद्म विभूषण मन रखु 1971 मसीह से पद्म विभूषण पाई पद्म विभूषण। क्वेश्चन नंबर 9 कहला द सन टेम्पल ऑफ उड़ीसा हैज बीन बिल्ड इन द शेप ऑफ ए जायंट चैरियट पुल। तो क्वेश्चन पछला उड़ीसा रा सूर्य मंदिर केतोटी चक एवं अश्व विशिष्ट गोटे विराट रथ आकार रे तयारी होई छ तो सेतरे केतोटी चक आ केतोटी अश्व लागी छ तो अपन के करेक्ट आंसर आसी जिवो ऑप्शन डी जेंट की अपन मान देखिबा को पाइबे ए हमर सातोटी हॉर्स बा सातोटी अश्व एवं अपनकर 12टी चक पेयर पेयर ऑफ व्हील्स मींस सेतरे 14टी अपन सॉरी 24टी चक आपण माने सेथरे देखिबा को पाइबे मन रखंतु 7टी घोड़ा 7टी अश्व एवं 24टी चक सेथरे देखिबा को पाइबे 24टी चक मींस आपनकर 12 पेयर हे जइबो बुझेला। आउ हमर ए जो कोणार्क टेंपल ए जो सन टेंपल बा कोणार्क टेंपल जाहु कहू छेंती ताको हमर जो थिले ईस्टर्न गंगा डायनेस्टी रूलर थिले नरसिंह देव 1 से हकु निर्माण करथिले नै केबे ना हमर अराउंड 1250 बीसी रे बुझले से आपु निर्माण करथिले। आउ मध्य ए हमर कोणार्क टेंपल अपन कर सॉरी 1984 रे याको हमर यूनेस्को हेरिटेज साइट रे मध्य स्टेटस मिलथिला बुझले। देन क्वेश्चन नंबर 10 कहला द फर्स्ट इंडियन रेलवे लाइन ओपेंड बिटवीन बॉम्बे एंड थाने ऑन। क्वेश्चन पचारा प्रथम जो भारतीय रेल सेवा बॉम्बे एवं थाने मध्य क्यों दिन चालू करा करेक्ट आंसर ऑप्शन बी जोटा कि आपंकर 18 अप्रैल 1853 किंतु फ्रेंड्स ये 18 अप्रैल रही जाए 18 अप्रैल किंतु आपंकर एक्चुअली आप 16 अप्रैल रिक्सटीन्थ अप्रैल 1853 रु चालू कर बॉम्बे रु थाने पर्यंत। आउ ए जो आप बॉम्बे रु थाने पर्यंत जो आप 1853 रे जो आम प्रथम करी भारत रेल चलला से समय यह प्रथम पैसेंजर ट्रेन आउ एहरा टोटल डिस्टेंस थिला आपनकर 34 किलोमीटर एहरा टोटल डिस्टेंस थिला आउ एथिरे टोटल आपनकर 3 जन तीन जन लोकोमोटिव ऑपरेट करुथले आउ एथिरे आपनकर 13टी कैरेजेस एथिरे रहितले 13टी कैरेजेस एथिरे रहितले। आउ गोटे पॉइंट एटा आपनकु जणै दोउची से समय रे बा कहा समय रे हमर इंडिया रे प्रथम बारी के ट्रेन इंट्रोड्यूस करा जायतला बा रेलवे इंट्रोड्यूस करा जायतला एमिति बेले बेले क्वेश्चन पचर जाय आपन एक मन रखंतु से समय रे हमर थिले गवर्नर जनरल थिले बा इंडिया गवर्नर जनरल थिले लॉर्ड डेलहाउसी। लॉर्ड डेलहाउसी के समय रे लॉर्ड डेलहाउस समय रे प्रथम करके हम इंडिया रे रेलवे को इंट्रोड्यूस करा जाइतला केबे ना आपनकर 1853
ଆଉ ଏ ଲର୍ଡ ଡେଲାହାଉଜଙ୍କର ଟେନର ଥିଲା ଆପଣଙ୍କର 1848 ରୁ 1856 ପର୍ଯ୍ୟନ୍ତ, ବୁଝିଲା। ସେ ଆମର ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ରେଲୱେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆଉ ଟେଲିଗ୍ରାଫ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆଉ ପୋଷ୍ଟାଲ ନେଟୱାର୍କ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ବୁଝିଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 11 କହିଲା, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ରିଭର୍ସ ଡଜେଣ୍ଟ ଫ୍ଲୋ ଇନ୍ ଟୁ ବେ ଅଫ୍ ବେଙ୍ଗଲ। ତ ଏଠି କ୍ୱେଶ୍ଚନ ପଚାରିଲା, ଏ ଯେଉଁ ଚାରୋଟି ନଦୀ ଅଛି, ଚାରୋଟି ନଦୀ ମଧ୍ୟରୁ କେଉଁ ନଦୀଟି ଆମର ବେ ଅଫ୍ ବେଙ୍ଗଲକୁ ଫ୍ଲୋ କରୁନାହିଁ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଯାହାକି ଆପଣଙ୍କର ନନ୍ ଅଫ୍ ଦିସ୍ ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ। କାହିଁକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି କହି ରଖିବେ, ଆମର ଯେଉଁ ଗୋଦାବରୀ, ଗୋଦାବରୀ ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଆଉ ସେଇ ଗୋଦାବରୀ ହେଉଛି ଆମର ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଆଉ ଆଉ ସବୁଠାରୁ ଲାର୍ଜେଷ୍ଟ ରିଭର କୋଉଟା ରହିଲା ଆପଣଙ୍କର? ଗଙ୍ଗା। ଗଙ୍ଗା ଗଙ୍ଗା ପରେ ଆମର ଆଉ ଯୋଉ ଏଇ ଆସିଲା ଗୋଦାବରୀ, ଆମର ସେକେଣ୍ଡ ଲାର୍ଜେଷ୍ଟ ରିଭର ବୋଲି କୁହନ୍ତି। ଗୋଦାବରୀର ଅରିଜିନ ଅଛି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ଅଫ୍ ସେଣ୍ଟ୍ରାଲ ଇଣ୍ଡିଆ ନିୟର ନାସିକ ଇନ୍ ମହାରାଷ୍ଟ୍ର। ଗୋଦାବରୀର ଅରିଜିନ ଅଛି ଆପଣଙ୍କର ନାସିକ ବା ମହାରାଷ୍ଟ୍ରର ସେଣ୍ଟ୍ରାଲ ଇଣ୍ଡିଆର, ଏହାର ଅରିଜିନ ଆସିଛି ୱେଷ୍ଟର୍ଣ୍ଣ ଘାଟ ସାଇଡ୍ ଦେଇକି, ଆଉ ଏହା ଆପଣଙ୍କର ପାଞ୍ଚଟି ଷ୍ଟେଟ୍ ଦେଇକି ଫ୍ଲୋ କରିଛି। କୋଉଟା ନା ଆପଣଙ୍କର ଏଇ ଗୋଦାବରୀ ରିଭରଟି, ଗୋଦାବରୀ ରିଭରଟି ଆପଣଙ୍କର ପାଞ୍ଚଟି ଷ୍ଟେଟ୍ ଦେଇକି ସେ ଫ୍ଲୋ କରିଛି। ପ୍ରଥମେ ହେଲା ଆପଣଙ୍କର ମହାରାଷ୍ଟ୍ର, ମହାରାଷ୍ଟ୍ର ତାପରେ ତେଲେଙ୍ଗାନା, ତାପରେ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଦେନ୍ ଆପଣଙ୍କର ଆସିଯିବ ଛତିଶଗଡ଼, ତାପରେ ଆପଣଙ୍କର ଓଡ଼ିଶାରେ ଆସିକି ପହଞ୍ଚିଯିବ, ବୁଝିଲେ। ଏଇ ପାଞ୍ଚଟି ଷ୍ଟେଟ୍ ଦେଇକି ଆପଣଙ୍କର ଗୋଦାବରୀ ନଦୀଟି ପ୍ରଭାବିତ ହେଇଛି, ଆଉ ଏଇ ଯେଉଁ ଗୋଦାବରୀ ନଦୀକୁ ମଧ୍ୟ ଆମର ଦକ୍ଷିଣ ଗଙ୍ଗା ବୋଲିକି କୁହନ୍ତି। ଏଇ ଗୋଦାବରୀ ନଦୀକୁ ଆମର ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା ବୋଲିକି ମଧ୍ୟ କହିଥାନ୍ତି ଏଇ ଗୋଦାବରୀ ନଦୀ। ଦେନ୍ ଆପଣଙ୍କର ଯେ କୃଷ୍ଣା ନଦୀଟି, ଏଇ କୃଷ୍ଣା ନଦୀ ଇଟ୍ ଇଜ୍ ଅରିଜିନେଟେଡ୍ ଫ୍ରମ୍ ଇଷ୍ଟର୍ଣ୍ଣ ଘାଟ, ଏହା ଆପଣଙ୍କର ଇଷ୍ଟର୍ଣ୍ଣ ଘାଟରୁ ଏହାର ଅରିଜିନ ମଧ୍ୟ ଅଛି, ଯାହାର ଟୋଟାଲ ଲେନ୍ଥ ଅଛି 1400 କିଲୋମିଟର, ଯାହାର ଟୋଟାଲ ଲେନ୍ଥ ରହିଛି, ଆଉ ଏହା ମଧ୍ୟ ଆମର ଇଣ୍ଡିଆର ଥାର୍ଡ ଲାର୍ଜେଷ୍ଟ ରିଭର ବୋଲିକି କୁହନ୍ତି। କୋଉଟାକୁ ନା ଆପଣଙ୍କ କୃଷ୍ଣା ନଦୀ। ଆଉ ମଧ୍ୟ ଆପଣଙ୍କ ଯେ କାବେରୀ ନଦୀଟି, କାବେରୀ ନଦୀ ଆମର ଅରିଜିନେଟ ଫ୍ରମ୍ ୱେଷ୍ଟର୍ଣ୍ଣ ଘାଟ ଅଫ୍ ବ୍ରହ୍ମଗିରି ରେଞ୍ଜ। ଏଇ ଯେଉଁ ଆପଣଙ୍କର କାବେରୀ ରିଭରଟି ଆମର ୱେଷ୍ଟର୍ଣ୍ଣ ଘାଟ ବ୍ରହ୍ମଗିରି ରେଞ୍ଜରୁ ଏହାର ଅରିଜିନ ହେଇଛି। ଦେନ୍ କ୍ୱେଶ୍ଚିନ୍ 12 ପଚାରିଛି, ଓଡ଼ିଶା ବିକେମ୍ ଏ ପାର୍ଟ ଅଫ୍ ବ୍ରିଟିଶ ଏମ୍ପରର ଡ୍ୟୁରିଂ ଦ ରେନ୍ ଅଫ୍। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଯିଏକି ଲର୍ଡ ୱିଲ୍ସଲେ। ଲର୍ଡ ୱିଲ୍ସଲେ ସମୟରେ ଆମର ଓଡ଼ିଶା ଏହା ଏକ ବ୍ରିଟିଶ ଏମ୍ପାୟରର ପାର୍ଟ ହୋଇଥିଲା। ତ ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ। ଏଇ ଯେଉଁ ଆପଣଙ୍କର ଲର୍ଡ ୱିଲ୍ସଲେ, ଇଏ ଥିଲେ ଆମର ବେଙ୍ଗଲ ବା ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ, ଯେଉଁଟାକି ଟେନର ଥିଲା ଆପଣଙ୍କର 1798 ରୁ 1805, ବୁଝିଲା ନା। ସେ ସମୟରେ ଆମର ଓଡ଼ିଶା ପାର୍ଟ ଅଫ୍ ବ୍ରିଟିଶ ଏମ୍ପରର ହୋଇଥିଲେ, ବୁଝିଲେ, ଲର୍ଡ ୱିଲ୍ସଲେଙ୍କ ସମୟରେ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ। କ୍ୱେଶ୍ଚନ ନମ୍ବର 13 କହିଛି, ହୁ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଏ କାର୍ଟୁନିଷ୍ଟ। କହିଲା ଏ ଯେଉଁ ନାଁ ଗୁଡା ଅଛି ଆପଣଙ୍କର ଚାରୋଟି ନାଁ, ଏମାନଙ୍କ ମଧ୍ୟରୁ କାର୍ଟୁନିଷ୍ଟ କିଏ ନୁହନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ଯାହାକି ଅମୃତା ପ୍ରୀତମ। ଅମୃତା ପ୍ରୀତମ ସେ ଜଣେ କାର୍ଟୁନିଷ୍ଟ ନୁହନ୍ତି, କାହିଁକିନା ଅମୃତା ପ୍ରୀତମ ସେ ଜଣେ ନୋଭେଲିଷ୍ଟ, ସେ ଜଣେ ନୋଭେଲିଷ୍ଟ, ଅମୃତା ପ୍ରୀତମ ସେ ଜଣେ ନୋଭେଲିଷ୍ଟ। ବେସିକାଲି ସେ ଆମର ପଞ୍ଜାବୀ ବା ହିନ୍ଦୀ ରାଇଟର, ପଞ୍ଜାବୀ ବା ହିନ୍ଦୀ ରାଇଟର, ଆଉ ସେ ମଧ୍ୟ ଆମର ସାହିତ୍ୟ ଆକାଡେମୀ ଆୱାର୍ଡ ପାଇଥିଲେ 1956ରେ, ଆଉ ମଧ୍ୟ ପଦ୍ମଶ୍ରୀ ମଧ୍ୟ ପାଇଥିଲେ 1969ରେ, ଆଉ ମଧ୍ୟ ସେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ ଆପଣଙ୍କର 1982ରେ, 1982ରେ, ଆଉ ଆପଣଙ୍କର ଫାଇନାଲି ସେ ପଦ୍ମ ବିଭୂଷଣ ମଧ୍ୟ ପାଇଥିଲେ 2004ରେ, ବୁଝିଲା। ସେ ଜଣେ ନୋଭେଲିଷ୍ଟ, ଆଉ ବିଶେଷ କରିକି ତାଙ୍କର ସବୁଠାରୁ ନୋଟେବୁଲ ନୋଭେଲ ଯୋଉଟା, ତାର ନାଁ ହଉଛି ଆପଣଙ୍କର ପିଞ୍ଜରା, ବୁଝିଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14 କହିଛି, ଦ ଇଣ୍ଡିଆନ ରେଲୱେ ଦ ସେକେଣ୍ଡ ଲାର୍ଜେଷ୍ଟ ରେଲ ନେଟୱାର୍କ ଇନ୍ ଦ ୱାର୍ଲ୍ଡ ହ୍ୟାଣ୍ଡେଲ ଆବାଉଟ। କହିଲା ଆମର ଯେଉଁ ଭାରତୀୟ ରେଳ, ପୃଥିବୀର ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ, କେତେ ପରିମାଣର ଯାତ୍ରୀ ଓ ମାଲ ପରିବହନ ଏଥିରେ କରାଯାଏ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଯାହାକି ଆପଣଙ୍କର ଆପ୍ରକ୍ସିମେଟଲି 78% ଅଫ୍ ପ୍ୟାସେଞ୍ଜର୍ସ ଏଣ୍ଡ 85% ଅଫ୍ କାର୍ଗୋ ଟ୍ରାଫିକ୍ ସେଥିରେ। ରାଇଟ୍, କ୍ୱେଶ୍ଚନ 15 କହିଛି, ମଦର ଟେରେସା ଦ ଫାର୍ଷ୍ଟ ନନ୍ ଇଣ୍ଡିଆନ
नोबेल प्राइज इन 1979 एंड भारत रत्न 1980 वाज बोर्न इन कले आमर जो मदर टेरेसा से आमर फर्स्ट नॉन इंडियन जे कि से नोबेल प्राइज पाइथिले आ मध्य भारत रत्न पाइथिले तो से क्यों ठरु त से बिलंग करंत पतम जन्मस्थान क्यों ठरे आपनकर करेक्ट आंसर ऑप्शन डी हे जीवो अल्बानिया ऑप्शन डी आपनकर ठीक करेक्ट करेक्ट आंसर आसी जीवो आमर जो मदर टेरेसा से आपनकर 26 अगस्त 1910 1910 26 अगस्त से जन्म ग्रहण करथिले अल्बानिया ठारे बुझेला आ मदर टेरेसा मध्य से आमर मिशनरीज ऑफ चैरिटी से फाउंडर थिले। देन क्वेश्चन 16 कहिला राज तरंगिन कंपोज्ड बाय द फेमस इंडियन पोएट्स कलहन गिव्स ए विविड हिस्ट्री ऑफ क्वेश्चन पछले हमर जो प्रसिद्ध भारतीय कवित्री रहले कलहन रचना करथिले राज तरंगिन केउ राज्यर टिकनिक इतिहास एथिरे रहिछ बोली कि से पछले त अपन करेक्ट आंसर केउ राज्य अपन ऑप्शन ए करेक्ट आंसर आसी जीवो जेके कश्मीर ले आ जोटा की बेसिकली यह संस्कृत लैंग्वेज रे से कंपोज करथिले संस्कृत लैंग्वेज रे हो कंपोज करथिले यह अपन को 8टी भाग रे या को से डिवाइड करथिले कश्मीर रो जो किंगडम एवं रूलर मानंकर आथरे से वर्णना करथिले अपन राज तरंगिनी और बुक रे बुझले तापर चलन जीवा क्वेश्चन 17 कहिछे फॉर व्हिच कप इज बाल बार्कर कप अवार्डेड इन द ओलंपिक गेम्स कले ओलंपिक खेल रा केउथि पई हमर बाल बार्कर कप दिया जाय थे ओलंपिक खेल रा केउथि पई बाल बार्कर कप दिया जाय थे त अपनकर करेक्ट आंसर ऑप्शन बी हे थिबो जेकि बॉक्सिंग पई ओलंपिक खेल रा बॉक्सिंग पई आमे माने बाल बार्कर कप टिकु दिया जाय थे। यही जो बाल बार्कर ट्रॉफी हो जी यह प्रत्येक 4 वर्ष रे थरे यह को दिया जाय थाय मींस प्रत्येक 4 वर्ष रे थरे त हमर ओलंपिक होई थाय त से समय रे बाल बार्कर कप टी को दिया जाय थाय बुझला ऑप्शन बी करेक्ट आंसर हो। देन क्वेश्चन नंबर 18 कहि छी व्हिच ऑफ द फॉलोइंग इज नॉट ए पेंटर कला ए 4 जन मित्र किए पेंटर नहुंती तो करेक्ट आंसर ऑप्शन डी हे जीव जे कि बेगम अख्तर ए जो बेगम अख्तर से पेंटर नहुती बेगम अख्तर से जने सिंगर और एक्ट्रेस से जने सिंगर एंड एक्ट्रेस बुझेला एक्ट्रेस से मध्ये पद्मश्री पाइथिले आ पोस्टमसली से हमरा पद्म भूषण एवं पद्म विभूषण मध्ये पाइथिले बुझेला। तो चलन जीवा नेक्स्ट क्वेश्चन देखिबा क्वेश्चन नंबर 19 कहिला व्हिच ऑफ द फॉलोइंग स्टेटमेंट अबाउट कल्पना चावला इज फॉल्स कल्पना चावलांक विषय रे एटि किछि तथ्य अछि त केउ तथ्यटि तांको भितरे मिछ एटि कहि छि बोली कि फॉल्स अछि त अपनकर करेक्ट आंसर ऑप्शन ए हे जो कहि ना सी वाज एन इंडियन बॉर्न रशियन कॉस्मोनॉट एंड इंजीनियर कॉस्मोनॉट एंड इंजीनियर कहि ना से जो हमर जो कल्पना चावला से अमेरिकन कॉस्मोनॉट से रशियन कॉस्मोनॉट नहुंती त सेति लागि या भूले जो से हमर अमेरिकन कस्टमर कहने से नासा रे से ज्वाइन कर थिले अपन कर 1988 रे कल्पना चावला से नासा रे ज्वाइन कर थिले से सेति पई से अमेरिकन कस्टमर है जो बुझेला। आ कल्पना चावला वाज द फर्स्ट वुमन टू गो इन स्पेस ए हम मन रखिबे हैला तब पर चलन जीवा नेक्स्ट क्वेश्चन देखिबा क्वेश्चन 20 कहै छी मुस्लिम लीग वाज फाउंडेड एट डेकान ऑन 31st डिसेंबर 1906 बाय कला जो मुस्लिम लीग हमर जो 1906 रे मुस्लिम लीग को जो प्रतिष्ठा करा जायतिला कहा द्वारा एक मुस्लिम लीग को प्रतिष्ठा होइतिला बोली किछ क्वेश्चन पछला प्रथम कथा मुस्लिम लीग रो हमर प्रतिष्ठा देथले नवाब सलाउद्दीन खान ऑप्शन ए करेक्ट आंसर से जो नवाब सलीमुल्ला खान नवाब सलीमुल्ला खान ऑप्शन ए आपनकर करेक्ट आंसर आसी जीवो जो मुस्लिम लीग हमरो एस्टेब्लिश को हुई थी ला ढाकर ढाकर रे जोटा की 1906 मसिया रे जाके अपन करो 30 डिसेंबर 1906 रे मुस्लिम लीग प्रतिष्ठा हुई थी ला इसलिए मोहम्मद अली जिन्ना यहाँ रो यह को डिमांड कर चल प्रथम थर पाई हमारे मुस्लिम लीग को मोहम्मद अली जिन्ना यह को डिमांड कर थे प्रथम थर मोहम्मद अली जिन्ना कही थे नहीं मुस्लिम लीग हबा निहत्या आवश्यक
ମୁସଲିମ ଲିଗ ପାଇଁ ଏ ତ ଡିମାଣ୍ଡ କରିଥିଲେ ମହମ୍ମଦ ଅଲ୍ଲୀ ଜିନ୍ନା, କିନ୍ତୁ ମୁସଲିମ ଲିଗର ଆମର ଆପଣଙ୍କର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନିହାତି ଜାଣିବା ଦରକାର, ଇମ୍ପୋର୍ଟାଣ୍ଟ ରହିବ, ମନେ ରଖନ୍ତୁ। ଆମର ମୁସଲିମ ଲିଗର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ଆଗା ଖାନ, ମନେ ରଖନ୍ତୁ। ମୁସଲିମ ଲିଗର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ଆଗା ଖାନ, ବୁଝିହେଲା। ଆଉ ଏହାକୁ ଡିମାଣ୍ଡ କରିଥିଲେ କିଏ ନା ମହମ୍ମଦ ଅଲ୍ଲୀ ଜିନ୍ନା, ହେଲା। ଆଉ ଏହାକୁ ପ୍ରତିଷ୍ଠା କରିଥିଲେ କିଏ ନବାବ ସାଲିମୁଲ୍ଲା ଖାନ। ତିନୋଟି ଜିନିଷ ମନେ ରଖିବେ, ଏହାକୁ ଏହାର ପ୍ରତିଷ୍ଠାତା କିଏ, ଆଉ ଏହାକୁ ଡିମାଣ୍ଡ କରିଥିଲେ କିଏ, ଆଉ ଏହାର ପ୍ରଥମ ଏଇ ପ୍ରେସିଡେଣ୍ଟ କିଏ ଥିଲା ମୁସଲିମ ଲିଗର, ହେଲା। ତାପରେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ। ଦେନ୍ କ୍ୱେଶ୍ଚନ 21 କହିଲା, ଭାରତୀୟ ଜ୍ଞାନପୀଠ ଆୱାର୍ଡ ୱାଜ ଫାଉଣ୍ଡେଡ୍ ବାଇ ଦ ନୋଟେଡ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଶାନ୍ତିଭୂଷଣ ଜେନ ଇନ୍ ଦ ଇୟର। କହିଲା କ୍ୱେଶ୍ଚନ, ଆମର ଯୋଉ ଏଇ ଯୋଉ ଭାରତୀୟ ଜ୍ଞାନପୀଠ କେଉଁ ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା, ଏ ଭାରତୀୟ ଜ୍ଞାନପୀଠ। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଆପଣଙ୍କର ଅପସନ୍ ଡି, ଯାହାକି ଆପଣଙ୍କ 1962ରେ ଆମର ଭାରତୀୟ ଜ୍ଞାନପୀଠ ଆୱାର୍ଡକୁ ପ୍ରତିଷ୍ଠା କରାଯାଇଥିଲା। ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ ଏଠି। କିନ୍ତୁ ଆକ୍ଚୁଆଲି ଆମେ ଯଦି ଦେଖିବ ୱିକିପିଡ଼ିଆ ହିସାବରେ ଯଦି ଦେଖିବ 1961 ହବ କରେକ୍ଟ, କିନ୍ତୁ ଏଠି ଯେହେତୁ ଆପଣଙ୍କର 61 ନାହିଁ, ତାହେଲେ ଆମେ ଅପସନ୍ ଡି କୁ ନେଇକି ଚାଲିବା କରେକ୍ଟ ବୋଲି, ହେଲା। ଆଉ ଦେଖନ୍ତୁ ଆଉ କିଛି ପଏଣ୍ଟ ମନେ ରଖନ୍ତୁ। ପ୍ରଥମେ ତ ଆମର ଜାଣିଲେ ଆମର ଶାନ୍ତି ଭୂଷଣ ଜେନଙ୍କ ଦ୍ୱାରା ଆମର 1961ରେ ଆମର ଭାରତୀୟ ଜ୍ଞାନପୀଠ ପ୍ରତିଷ୍ଠା ହୋଇଥିଲା। ଆଉ ଏଇ ଯୋଉ ଆପଣଙ୍କର ଭାରତୀୟ ଜ୍ଞାନପୀଠ ଆୱାର୍ଡ, ଏହା ହେଉଛି ଆମର ଭାରତର ସବୁଠାରୁ ଓଲ୍ଡେଷ୍ଟ ଏବଂ ହାଇଏଷ୍ଟ ଲିଟେରାରୀ ଆୱାର୍ଡ ବୋଲିକି ଏହାକୁ କୁହନ୍ତି, ହେଲା। ଆଉ ଯଦି କ୍ୱେଶ୍ଚିନ୍ ପଚାରିବ ଆମର ଓଡ଼ିଶା ପ୍ରଥମେ କାହାକୁ ଏଇ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଥିଲେ, ନା ସେ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି, ଯାହାକି ଗୋପୀନାଥ ମହାନ୍ତିଙ୍କୁ 1973ରେ ତାଙ୍କ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଥିଲା, ତାଙ୍କର ଯୋଉ ପୁସ୍ତକ ଥିଲା ମାଟି ମଟାଳ ପାଇଁ, ବୁଝିହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ 22 କହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ସିରିଜ୍ ଅଫ୍ କଣ୍ଟ୍ରିଜ୍ ଅଫ୍ ଦ ୱାର୍ଲ୍ଡ ହାଜ୍ ବିନ୍ ଆରେଞ୍ଜ ଇନ୍ ସିକ୍ୱେନ୍ସ ଅଫ୍ ବିଗର୍ ଟୁ ସ୍ମଲର ଇନ୍ ଦ ଟର୍ମ ଅଫ୍ ଜିଓଗ୍ରାଫିକାଲି ଏରିଆ। କହିଲା ବର୍ତ୍ତମାନ ପାଇଁ ଆମର ଏଇ ଯୋଉ ଦେଶ ଗୁଡ଼ିକ ଅଛି ସେମାନଙ୍କ ଭୌଗୋଳିକ କ୍ଷେତ୍ରଫଳ ଅନୁସାରେ ଆମେ ତାଙ୍କୁ ସାନରୁ ବଡ କ୍ରମେ ସଜାଇବା। ତ ଆପଣଙ୍କର ଏଠି ଦେଖନ୍ତୁ ରଷିଆ ଅଛି, ଆଉ କାନାଡ଼ା ଅଛି, ଆଉ ୟୁଏସଏ ଅଛି। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ରଷିଆ ଆସିବ ଫାଷ୍ଟ, ତାପରେ ଆପଣଙ୍କର କାନାଡ଼ା ଆସିବ ସାନରୁ ବଡ, ତାପରେ ଆପଣଙ୍କର ୟୁଏସ ଆସିଯିବ ଯୋଉ ଜିଓଗ୍ରାଫିକାଲ ଏରିଆ ହିସାବରେ। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, କାହିଁକି ନା ରଷିଆ ଆମର ଫାଷ୍ଟ ଅଛି, ଆଉ ଆମର ବ୍ରାଜିଲ ଆମର ଫିଫ୍ଥରେ ଅଛି, କାନାଡ଼ା ଆପଣଙ୍କର ସେକେଣ୍ଡରେ ଅଛି, କାନାଡ଼ା ଆପଣଙ୍କର ଯିଏ ସେକେଣ୍ଡରେ ଅଛି, ଆଉ ତାପରେ ଆପଣଙ୍କର ଯୋଉ ଚାଇନା ରହିଲା, ଚାଇନା ଆପଣଙ୍କର ଥାର୍ଡରେ ଅଛି, ଚାଇନା ଆପଣଙ୍କର ଥାର୍ଡ, ୟୁଏସଏ ଆପଣଙ୍କର ଫୋର୍ଥରେ ରହିବ, ଆଉ ଇଣ୍ଡିଆର ପୋଜିସନ ସେ ସମୟରେ ଆପଣଙ୍କର ସେଭେନ୍ଥ ସେଭେନ୍ଥ ଆସିଯିବ, ଇଣ୍ଡିଆର ପୋଜିସନ ସେଭେନ୍ଥ ରାଙ୍କରେ ଆସିଯିବ ଜିଓଗ୍ରାଫିକାଲି ଏରିଆ ହିସାବରେ। ଆଉ ଅଷ୍ଟ୍ରେଲିଆର ଆପଣଙ୍କ ସିକ୍ସ ନମ୍ବର ଆସିଯିବ, ଅଷ୍ଟ୍ରେଲିଆ ଆପଣଙ୍କ ସିକ୍ସ ନମ୍ବର ଆସିଯିବ, ବ୍ରାଜିଲ କହିଲେ ଆପଣଙ୍କ ଫିଫ୍ଥରେ ଆସିଯିବ, ହେଲା। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚିନ୍ 23 ଅଛି, ଦ ୟୁନେସ୍କୋ ୱାଜ୍ ଏଷ୍ଟାବ୍ଲିଶଡ୍ ଅନ୍ 2 ଅକ୍ଟୋବର 1945 ୱିଥ୍ ଡେଲିଗେଟେଡ୍ ଫର୍ମ। କହିଲା ଯେତେବେଳେ ଆମର ୟୁନେସ୍କୋ ଏଷ୍ଟାବ୍ଲିଶ କରାଯାଇଥିଲା ସେ ସମୟରେ କେତୋଟି କଣ୍ଟ୍ରି ଏଥିରେ ରହିଥିଲା ଆପଣଙ୍କର ୟୁନେସ୍କୋରେ, ୟୁନେସ୍କୋ ଏଷ୍ଟାବ୍ଲିଶ ହେଲା ଆପଣଙ୍କର 2 ଅକ୍ଟୋବର 1945ରେ। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ। ସେ ସମୟରେ ଆମର ୟୁନେସ୍କୋରେ 85ଟି କଣ୍ଟ୍ରି ରହିଥିଲେ, 85ଟି କଣ୍ଟ୍ରି ଥିଲା। ଅପସନ୍ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଯାହାର ହେଡ୍କ୍ୱାର୍ଟର ଆପଣ ନ୍ୟୁୟର୍କରେ ପାଇବେ, ୟୁଏସ୍ରେ ନ୍ୟୁୟର୍କରେ ହେଡ୍କ୍ୱାର୍ଟର ପାଇବେ, ବୁଝିହେଲା। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ 24 କହିଛି, ଦ ଟେମ୍ପଲ ଅଫ୍ ଲର୍ଡ ନୀଳମାଧବ ବିଲ୍ଡ ଇନ୍ ଦ ରିପ୍ଲିକା ଅଫ୍ ଦ ଜଗନ୍ନାଥ ଟେମ୍ପଲ ଇଜ୍ ଲୋକେଟେଡ୍ ଇନ୍। ହେଲା ଆମର ଯୋଉ ନୀଳମାଧବ ଟେମ୍ପଲ କେଉଁଠାରେ ଲୋକେଟେଡ୍, ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଡି ହବ, କଣ୍ଟିନ୍ୟୁ। ଆପଣ ମାନେ ଜାଣିଥିବେ ନୀଳମାଧବ ଟେମ୍ପଲ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କିନ୍ତୁ ସେ ଡିଷ୍ଟ୍ରିକ୍ଟ ପଚାରିନି, ଡିଷ୍ଟ୍ରିକ୍ଟ ପଚାରିଛି ନାହିଁ, ତାର ଲୋକେସନ ପଚାରିଛି। ତ ଲୋକେସନ ହେଲେ ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟର କଣ୍ଟିଲୋ ଠାରେ ନୀଳମାଧବ ଦେଖିବାକୁ ପାଇବେ, କଣ୍ଟିଲୋ ନୀଳମାଧବ କୁହନ୍ତିନି, ନୟାଗଡ଼ର କଣ୍ଟିଲୋ ଠାରେ, ତାହେଲେ ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ। କନଫ୍ୟୁଜ୍ ପାଇଁ ଆପଣଙ୍କ ନୟାଗଡ଼ ପକେଇଛି, ପୁଣି ଆପଣଙ୍କ ଅପସନରେ କଣ୍ଟିଲୋ ଦେଇଛି, ବୁଝିଲା। ଯଦି ଡିଷ୍ଟ୍ରିକ୍ଟ ପଚାରିଥାନ୍ତେ ତାହେଲେ ଆପଣ ମାନେ ନୟାଗଡ଼ କରିଥାନ୍ତେ, କିଛି ପ୍ରୋବ୍ଲେମ ହେଇନଥାନ୍ତା, କିନ୍ତୁ ଲୋକେସନ ପଚାରିଛି ମାନେ ଆପଣଙ୍କର କଣ୍ଟିଲୋ ଆନ୍ସର ହେବ।
ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କ୍ୱେଶ୍ଚନ 25 କହିଛି ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ମୋଷ୍ଟ ପପୁଲେସ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ ଆଜ୍ ଫର୍ ସେନ୍ସସ୍ 2011 କହିଲା ଆପଣଙ୍କର ଜନଗଣନା 2011 ହିସାବରେ କେଉଁ ଷ୍ଟେଟ୍ଟି ସବୁଠାରୁ ପପୁଲେଟେଡ୍ ଷ୍ଟେଟ୍ ବୋଲି ପଚାରିଲେ ଦ କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ ଉତ୍ତରପ୍ରଦେଶ ଆପଣଙ୍କର ସେନ୍ସସ୍ 2011 ହିସାବରେ ଯଦି ଦେଖିବା ଆମର ଉତ୍ତରପ୍ରଦେଶ ହେଉଛି ଇଣ୍ଡିଆର ମୋଷ୍ଟ ପପୁଲେଟେଡ୍ ଷ୍ଟେଟ୍ ୱିଥ୍ 199.5 ମିଲିୟନ ଏଥିରେ ପିପୁଲ ଅଛନ୍ତି ଆମର ଉତ୍ତରପ୍ରଦେଶର ହେଲା ତାପରେ ଆଉ ଏହା ହେଉଛି ଆମର ସବୁଠାରୁ ପପୁଲେଟେଡ୍ ଷ୍ଟେଟ୍ ଆଉ ଏହି ସର୍ଭେ ହିସାବରେ ପ୍ରତ୍ୟେକ ଆପଣମାନେ ଜାଣିଥିବେ ସେ ଯେଉଁ ଆପଣଙ୍କର ସେନ୍ସସ୍ ହୁଏ ପ୍ରତ୍ୟେକ 10 ବର୍ଷରେ ଥରେ ହୁଏ ସେନ୍ସସ୍ ଆଉ ଏହି ସର୍ଭେ ହିସାବରେ ଆମେ ଯଦି ଦେଖିବା 2021ରେ କୋରୋନା ଯୋଗୁଁ ଏହାକୁ ଏଇ ଯେଉଁ ଆପଣଙ୍କ ସେନ୍ସେସନ୍ ହୋଇପାରିନଥିଲା ଦେନ୍ କ୍ୱେଶ୍ଚିନ୍ ନମ୍ବର 26 ଦେଖିବା ଦ ଫାର୍ଷ୍ଟ ଚାର୍ଟର ଅଫ୍ ଇଂଲିଶ ଲିବର୍ଟି ଅଫ୍ ବାରନ୍ସ ଚର୍ଚ୍ଚ ଆଣ୍ଡ କମନ୍ ମ୍ୟାନ୍ ୱାଜ୍ ସାଇନ୍ଡ ବାଇ କିଙ୍ଗ ଜନ୍ ସେକେଣ୍ଡ ଇନ୍ ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ ଯାହାକି ଆପଣଙ୍କର 1215ରେ ଯୋଉଟାକି ଆପଣଙ୍କର ମାଗ୍ନା କାର୍ଟା କୁହାଯାଏ ସେ ସେଥିରେ ପ୍ରଥମେ ଫାର୍ଷ୍ଟ ଚାର୍ଟର ଇଂଲିଶକୁ ସେ ଏହାକୁ ସାଇନ୍ କରିଥିଲେ ଫାର୍ଷ୍ଟ ଚାର୍ଟରକୁ ସେ ସାଇନ୍ କରିଥିଲେ 1215ରେ ଯାହାକୁ ମାଗ୍ନା କାର୍ଟା ବୋଲି କୁହାଯାଏ ହେଲା ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ 27 କହିଛି ଏନ୍ଆର୍ଆଇ ଡେ ଇଜ୍ ଅବଜର୍ଭଡ୍ ଅନ୍ ହୁଇଚ୍ ଅଫ୍ ଦ ଫଲୋଇଂ ଡେ ଏନ୍ଆର୍ଆଇ ଡେ କହିଲେ କେବେ ଏନ୍ଆର୍ଆଇ ଡେ କୁ ଆମେ ଅବଜର୍ଭ କରିଥାନ୍ତି ଏନ୍ଆର୍ଆଇ ଡେ କୁ ଆମେ ପ୍ରତ୍ୟେକ ବର୍ଷ 9 ଜାନୁଆରୀରେ ଅବଜର୍ଭ କରିଥାନ୍ତି ଅପସନ୍ ସି କରେକ୍ଟ ଆନ୍ସର ଆସିଯିବ ଏନ୍ଆର୍ଆଇ ର ଫୁଲ୍ ଫର୍ମ ହେଉଛି ଆପଣ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ବୋଲି କୁହନ୍ତି ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ବୋଲି କୁହନ୍ତି ଏନ୍ଆର୍ଆଇ କୁ ହେଲା ଏହାକୁ ଆମେ ପ୍ରତ୍ୟେକ ଜାନୁଆରୀ 9ରେ ଏହାକୁ ଆମେ ଅବଜର୍ଭ କରିଥାନ୍ତି କାହିଁକି ନା ସେହିଦିନ ଆମର ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ ବା କୁହନ୍ତି ଆମର ମହାତ୍ମା ଗାନ୍ଧୀ ସେହିଦିନ ବିଲାତରୁ ଆମର ଭାରତକୁ ଆସିଥିଲେ ତ ସେଥିଲାଗି ଏହାକୁ ଏନ୍ଆର୍ଆଇ ଡେ ବୋଲିକି ଆମେ ଅବଜର୍ଭ କରିଥାନ୍ତି ବୁଝିହେଲା ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ୍ୱେଶ୍ଚିନ୍ 28 କହିଛି ଦ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଇଜ୍ ଆସୋସିଏଟେଡ୍ ୱିଥ୍ ଦ୍ରୋଣାଚାର୍ଯ୍ୟ ଆୱାର୍ଡ କାହା ସହିତ ଆସୋସିଏଟେଡ୍ ନା ଏମିନେଣ୍ଟ ସର୍ଜରିଆନକୁ ସେ କାହାକୁ ଦିଆଯାଏ କହିଲା ଏମିନେଣ୍ଟ ସର୍ଜରିଆନ୍ ନା ଆପଣଙ୍କର ଫେମସ୍ ଆର୍ଟିଷ୍ଟ ନା ଆପଣଙ୍କର ସ୍ପୋର୍ଟସ୍ କୋଚେସ୍ ନା ଆପଣଙ୍କର ଏକ୍ସପୋର୍ଟ ଇଞ୍ଜିନିୟର କେଉଁମାନଙ୍କୁ ଦ୍ରୋଣାଚାର୍ଯ୍ୟ ଦିଆଯାଏ ଦ୍ରୋଣାଚାର୍ଯ୍ୟ ଆମର ସ୍ପୋର୍ଟସ୍ କୋଚେସ୍ ମାନଙ୍କୁ ଦିଆଯାଏ ବୁଝିଲେ ସ୍ପୋର୍ଟସ୍ କୋଚେସ୍ ଯେଉଁମାନେ କି ସ୍ପୋର୍ଟସରେ ବା କୋଚ୍ ହିସାବରେ ସେମାନେ ବେଷ୍ଟ କୋଚ୍ ହେଇଥିବେ ସେମାନଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡରେ ସମ୍ମାନିତ କରାଯାଏ କ୍ୱେଶ୍ଚିନ୍ ନମ୍ବର 29 କହିଲା ହୁଇଚ୍ ଅଫ୍ ଦ ଫଲୋଇଂ ରୋଡ୍ ଦ ପ୍ରେୟାର ଆହେ ଦୟା ମୟା ବିଶ୍ୱ ବିହାରୀ ତ ଏଠି କ୍ୱେଶ୍ଚିନ୍ ପଚାରିଲା ଆମର ଯୋଉ ପ୍ରାର୍ଥନା ଅଛି ଆହେ ଦୟା ମୟା ବିଶ୍ୱ ବିହାରୀର ଲେଖକ କିଏ ଆମେ ଆମେ ପ୍ରାୟତଃ ସ୍କୁଲରେ ଏହି ପ୍ରାର୍ଥନାଟି ଗାନ କରାଯାଏ ଯୋଉ କି ଆପଣଙ୍କର ଆହେ ଦୟା ମୟା ବିଶ୍ୱ ବିହାରୀ ଏହାର ଲେଖକ କିଏ ତ ଏଠି କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ ରାମକୃଷ୍ଣ ନନ୍ଦ ଆମର ଆହେ ଦୟା ମୟା ବିଶ୍ୱ ବିହାରୀର ଲେଖକ ଅଛନ୍ତି ତାପରେ କ୍ୱେଶ୍ଚନ 30 କହିଛି ହ୍ୱାଟ ଇଜ୍ ଦ ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ମେଘାଳୟ ହେଲେ ମେଘାଳୟର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ତ ଫ୍ରେଣ୍ଡସ୍ ଏଠି କହି ରଖୁଛି ଆମର ମେଘାଳୟରେ ଅଫିସିଆଲ ଲାଙ୍ଗୁଏଜ୍ ତ ଆପଣଙ୍କର ଏଠି ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ କାହିଁକି ନା ଆପଣଙ୍କର ଏଠି ଇଂଲିଶ ଅଛି କିନ୍ତୁ ଆଉ ଯଦି ଏଠି ଆପଣଙ୍କର ମେଘାଳୟ ଯଦି ଥାଆନ୍ତା ଗାରୋ ଥାଆନ୍ତା ଗାରୋ ବି ଆମର ମେଘାଳୟର ଅଫିସିଆଲ ଲାଙ୍ଗୁଏଜ୍ ଗାରୋ ଆଉ ମଧ୍ୟ ଆପଣଙ୍କର ମେଘାଳୟରେ ଅଫିସିଆଲ ଲାଙ୍ଗୁଏଜ୍ ଖାସି ବୋଲିକି ମଧ୍ୟ ପାଇବେ ଯଦି ଅପସନରେ ଇଂଲିଶ ନଥାଏ କି ଗାରୋ ଥାନ୍ତା କିମ୍ବା ଖାସି ଥାନ୍ତା ତାହେଲେ କରେକ୍ଟ ଆନ୍ସର ଏ ଦୁଇଟା ଭିତରୁ ଯୋଉଟା ବି କଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା ବୁଝିହେଲା କିନ୍ତୁ ଏଠି ଅପସନ୍ ଆପଣଙ୍କର ଇଂଲିଶ ଅଛି ତାହେଲେ କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ ଇଂଲିଶ ବୋଲିକି ତେଣୁ କ୍ୱେଶ୍ଚିନ୍ ନମ୍ବର 31 କହିଛି ହ୍ୱିଚ୍ ଅଫ୍ ଦ ଫଲୋଇଂ ରିଭର୍ ଡିଭାଇଡ୍ସ ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ କହିଲେ କେଉଁ ରିଭର୍ଟି ଆମର ଓଡ଼ିଶା ୱେଷ୍ଟ ବେଙ୍ଗଲକୁ ଡିଭାଇଡ୍ କରିବ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ ସୁବର୍ଣ୍ଣରେଖା ସୁବର୍ଣ୍ଣରେଖା ଆମର ଓଡ଼ିଶା ୱେଷ୍ଟ ବେଙ୍ଗଲକୁ ଡିଭାଇଡ୍ କରିଛି ଆଉ ଏଇ ଯୋଉ ସୁବର୍ଣ୍ଣରେଖା ଏହା ଆମର ଛୋଟନାଗପୁର ପ୍ଲାଟୋରୁ ଏହାର ଅରିଜିନ୍ ଅଛି ଯୋଉଟାକି ନିୟର ରାଞ୍ଚି ଏବଂ ସେ ଝାଡ଼ଖଣ୍ଡରୁ ବାହାରିକି
ଓଡ଼ିଶାରେ ଆସିକି ଏଣ୍ଟ୍ରି କରିଛି, ଯାହାକି ତା ଟୋଟାଲ ଲେନ୍ଥ ଅଛି ଆପଣଙ୍କର ସୁବର୍ଣ୍ଣରେଖା ରିଭର ଟୋଟାଲ ଲେନ୍ଥ ହେଉଛି ଆପଣଙ୍କର 395 କିଲୋମିଟର ଯାହା ଟୋଟାଲ ଲେନ୍ଥ ଅଛି। ଆଉ ଓଡ଼ିଶାରେ ଏହା କେତେ କିଲୋମିଟର ପ୍ରବାହିତ ହେଇଛି ନା, ଓଡ଼ିଶାରେ ଏହା 79 କିଲୋମିଟର ଏହା ଓଡ଼ିଶାରେ ପ୍ରବାହିତ ହେଉଛି, ଯୋଉଟାକି ଲେନ୍ଥ ହେଇନି ଓଡ଼ିଶା 79 କିଲୋମିଟର ସୁବର୍ଣ୍ଣରେଖାର, ବୁଝିଲା। ଆଉ ଏହା ତିନୋଟି ଷ୍ଟେଟ ଦେଇକି ପ୍ରବାହିତ ହୋଇଛି, ପ୍ରଥମେ ଆପଣଙ୍କର ଝାଡ଼ଖଣ୍ଡରୁ ବାହାରିଛି, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା। ଝାଡ଼ଖଣ୍ଡରୁ ବାହାରିଲା, ଝାଡ଼ଖଣ୍ଡରୁ ଆସିକି ୱେଷ୍ଟ ବେଙ୍ଗଲ ଧରିଲା, ୱେଷ୍ଟ ବେଙ୍ଗଲ ତାପରେ ଓଡ଼ିଶାକୁ ଆସିଲା, ବୁଝିହେଲା ନା। ତିନୋଟି ଷ୍ଟେଟ ଦେଇକି ଏହା ପ୍ରଭାବିତ ହେଇଛି। ତାପରେ କ୍ୱେଶ୍ଚନ 32 କହିଛି, ସ୍ୱାମୀ ବିବେକାନନ୍ଦ ରିପ୍ରେଜେଣ୍ଟ ଇଣ୍ଡିଆ ଇନ୍ ଦ ୱାର୍ଲଡ କଂଗ୍ରେସ ଅଫ୍ ରିଲିଜିଅନ ଆଟ୍ ସିକାଗୋ, ହେଲା ସେ କେବେ ଯାଇଥିଲେ ଆମର ସ୍ୱାମୀ ବିବେକାନନ୍ଦ ରିପ୍ରେଜେଣ୍ଟ କରିବାକୁ ଇଣ୍ଡିଆ ପକ୍ଷରୁ ସିକାଗୋକୁ। ତାପରେ ଏଠି କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ଯୋଉଟାକି ଆପଣଙ୍କ 1893ରେ 1893ରେ ସେ ସିକାଗୋ ଯାଇଥିଲେ ବିବେକାନନ୍ଦ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ୱାର୍ଲଡ କଂଗ୍ରେସ ଅଫ୍ ରିଲିଜିଅନ ହିସାବରେ, ଯାହାକି ଆପଣଙ୍କର 12 ଜାନୁଆରୀକୁ ଆମେ ନ୍ୟାସନାଲ ୟୁଥ୍ ଡେ ବୋଲିକି ଅବଜର୍ଭ କରୁଛନ୍ତି। ସେହି ଦିନ ହେଉଛି ଆମର ସ୍ୱାମୀ ବିବେକାନନ୍ଦଙ୍କର ବର୍ଥ ଆନିଭର୍ସରୀ, ଜଷ୍ଟ ରିସେଣ୍ଟଲି ଯାଇଛି ଜାନୁଆରୀ ମାସରେ, ଏହାକୁ ମନେ ରଖିବେ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ 33 କହିଛି, ହ୍ୱିଚ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ହାଜ୍ ଦ ଲୋଏଷ୍ଟ ଫରେଷ୍ଟ ଏରିଆ, କହିଲା କେଉଁ ଡିଷ୍ଟ୍ରିକ୍ଟର ସବୁଠାରୁ ଲୋଏଷ୍ଟ ଫରେଷ୍ଟ ଏରିଆ। ଆପଣଙ୍କ କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ ଭଦ୍ରକ, ଭଦ୍ରକର ସବୁଠାରୁ ଲୋଏଷ୍ଟ ଫରେଷ୍ଟ ଏରିଆ, ଅପସନ୍ ଏ କରେକ୍ଟ ଆନ୍ସର ଆସିଯିବ। ଦେନ୍ କ୍ୱେଶ୍ଚନ ନମ୍ବର 34 କହିଛି, ହାଉ ମେନି ରାମସର ସାଇଟ୍ସ ଆର୍ ଦେୟାର ପ୍ରେଜେଣ୍ଟ ଇନ୍ ଓଡ଼ିଶା, କହିଲା ଓଡ଼ିଶାରେ ଆମର କେତୋଟି ରାମସର ସାଇଟ୍ସ ଅଛି। ତ କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ, ଯାହାକି 6ଟି ରାମସର ସାଇଟ୍ ଆମ ଓଡ଼ିଶାରେ ଅଛି। ସେ 6ଟି କ'ଣ କ'ଣ? ସେ 6ଟି ହେଉଛି ଆପଣଙ୍କର ଅଂଶୁପା ଲେକ୍, ଭିତରକନିକା, ମ୍ୟାନଗ୍ରୋଭ୍ସ, ଚିଲିକା ଲେକ୍, ହୀରାକୁଦ ରିଜର୍ଭର, ସାତକୋଶିଆ ଗଜ୍ ଆଉ ଆପଣଙ୍କର ଟାମ୍ପାରା ଲେକ୍। ଏଇ 6ଟି ଆମର ହେଉଛି ଓଡ଼ିଶାର ରାମସର ସାଇଟ୍ସ, ବୁଝିହେଲା। କ୍ୱେଶ୍ଚନ 35 କହିଲା, ହ୍ୱିଚ୍ ଅଫ୍ ଦ ଫଲୋଇଂ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ସବଷ୍ଟିଚ୍ୟୁଟେଡ୍ ଓଡ଼ିଶା ଫର୍ ଓଡ଼ିଶା ଆଣ୍ଡ ଓଡ଼ିଆ ଫର୍ ଓଡ଼ିଆ, କହିଲା ଆମର କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ହିସାବରେ କୋଉ ଆମେଣ୍ଡମେଣ୍ଟରେ ଏହାକୁ ପରିବର୍ତ୍ତନ କରାଯାଇଛି ଓଡ଼ିଶା ଟୁ ଓଡ଼ିଶା ଏବଂ ଓଡ଼ିଆ ଟୁ ଓଡ଼ିଆ ଓଡ଼ିଆ ବୋଲି। ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ ଫ୍ରେଣ୍ଡସ, ଯାହାକି ଆପଣଙ୍କର 96 ଆମେଣ୍ଡମେଣ୍ଟ 2011 ହିସାବରେ ଆମର ଓଡ଼ିଶାକୁ ଆମେ ଓଡ଼ିଶା ବୋଲିକି କହୁଛନ୍ତି, ଆଉ ଓଡ଼ିଆକୁ ଓଡ଼ିଆକୁ ଏହାକୁ ପରିବର୍ତ୍ତନ କରିକି ଓଡ଼ିଆ କୁହାଯାଉଛି, ବୁଝିହେଲା। ଏହା ଆପଣଙ୍କର 96 ଆମେଣ୍ଡମେଣ୍ଟ 2011, ଏଇ ଯୋଉ ଆମେଣ୍ଡମେଣ୍ଟ ବିଲ୍ଟି ଏହା ଆମର ହନରେବୁଲ ହୋମ୍ ମିନିଷ୍ଟର ପାଖ ହୋମ୍ ମିନିଷ୍ଟର ସେ ସମୟରେ ଥିଲେ ପି ଚିଦାମ୍ବରମ ଥିଲେ, ଲୋକସଭା ଏବଂ ରାଜ୍ୟସଭା ଏହା ପାସ୍ ହୋଇଥିଲା କେବେ ନା ଆପଣଙ୍କର 24 ମାର୍ଚ୍ଚ 2011ରେ ଏହା ପାସ୍ କରାଯାଇଥିଲା ଆମର ଲୋକସଭା ଏବଂ ରାଜ୍ୟସଭାରେ ଏଇ ବିଲ୍ଟି। ତାପରେ ଏଇ ବିଲ୍ଟିରେ ଆମର 301 ଜଣ ମାନେ 301 ଭୋଟ ଏଥିରେ କରାଯାଇଥିଲା ଇନ୍ ଦ ଫେଭର ଅଫ୍ ଏଇ ଯୋଉ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ, ବୁଝିହେଲା। ଜାଣିଲେ ଏହା ଆପଣଙ୍କ 96 ଆମେଣ୍ଡମେଣ୍ଟ 2011, ସେ ସମୟରେ ଆମର ହନରେବୁଲ ହୋମ୍ ମିନିଷ୍ଟର ଥିଲେ ପି ଚିଦାମ୍ବରମ ଥିଲେ। ଚାଲନ୍ତୁ ଦେଖିବା କ୍ୱେଶ୍ଚନ 36, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ଫଣ୍ଡାମେଣ୍ଟାଲ ରାଇଟ୍ ଆକର୍ଡିଂ ଟୁ ଦ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ, ତାହେଲେ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ହିସାବରେ କେଉଁଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହଁ। ସେଇଠି ଦେଖନ୍ତୁ ଆପଣଙ୍କ ରାଇଟ୍ ଟୁ ଇକ୍ୱାଲିଟି ଅଛି, ରାଇଟ୍ ଟୁ ପର୍ଟିକୁଲାର ଫ୍ରିଡମ୍ ଅଛି, ରାଇଟ୍ ଟୁ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ ଅଛି, ରାଇଟ୍ ଟୁ ଆକ୍ୱାର ପ୍ରପର୍ଟି ଅଛି। ତ ଫ୍ରେଣ୍ଡସ୍ ଏଇଟା ଯୋଉ ଆପଣଙ୍କର ରାଇଟ୍ ଟୁ ଆକ୍ୱାର ପ୍ରପର୍ଟି ଏଇଟା ଆପଣଙ୍କର ବର୍ତ୍ତମାନ ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ ହେଇକି ନାହିଁ। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ। ଫାର୍ଷ୍ଟ ଜାଣନ୍ତୁ ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଏହା ଆମର କନଷ୍ଟିଟ୍ୟୁସନର ଆର୍ଟିକେଲ 12ରୁ ଆର୍ଟିକେଲ 35 ଭିତରେ, ଆମର କନଷ୍ଟିଟ୍ୟୁସନ ଆର୍ଟିକେଲ 12ରୁ 35 ଭିତରେ ଏବଂ ଆପଣଙ୍କର ପାର୍ଟ 3ରେ ଏଥିରେ ମେନସନ୍ କରାଯାଇଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ। ଆଉ ଅରିଜିନାଲି ଆମର ଏ ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନରେ 7ଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, କିନ୍ତୁ ରାଇଟ୍ ଟୁ ପ୍ରପର୍ଟିକୁ ଆମେ ଡିଲେଟ୍ କରିଦେଇଥିଲେ ବାଇ ଦ 44th ଆମେଣ୍ଡମେଣ୍ଟରେ। ଏ ଯୋଉ 44th ଆମେଣ୍ଡମେଣ୍ଟରେ ଆମର ଯୋଉ ରାଇଟ୍ ଟୁ ପ୍ରପର୍ଟି ଥିଲା ଏହାକୁ ଡିଲେଟ୍ କରାଯାଇଥିଲା ବା ଆମେଣ୍ଡ କରାଯାଇଥିଲା ସେ ସମୟରେ, ଆମର 44th ଆମେଣ୍ଡମେଣ୍ଟ ଆକ୍ଟ 1978ରେ, ବୁଝିହେଲା। ବର୍ତ୍ତମାନ ଏହା ଏକ ଲିଗାଲ ରାଇଟ୍
ଅଣ୍ଡର ଆର୍ଟିକଲ 300A। ଆଉ ଏଇ ଯୋଉ ଆମର ରାଇଟ ଟୁ ପ୍ରପର୍ଟି ଯୋଉଟା ଅଛି ଏହା ବର୍ତ୍ତମାନ ପାଇଁ ଆମର ଏକ ଲିଗାଲ ରାଇଟ ଗୋଟେ ହେଇଛି, ଏହାକୁ ଏକ ଲିଗାଲ ରାଇଟ ଗୋଟେ କରାଯାଇଛି ଯୋଉଟାକି ଆମର ଆର୍ଟିକଲ 300A ଆସୁଛି, ବୁଝିହେଲା ନା। ସୋ ଏବେ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ କେତୋଟି ଆଉ ଆର୍ଟିକଲ ରହିଲା ନା, ଆମର 6ଟି ଆର୍ଟିକଲ ରହିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ଯୋଉଟାକି ଆମର ରାଇଟ ଟୁ ଆକ୍ୱାୟାର ପ୍ରପର୍ଟିଟା ଆର୍ଟିକଲ ଅଣ୍ଡରରେ ନାହିଁ, ଏହା ଏକ ଲିଗାଲ ରାଇଟ ଗୋଟେ ହେଇଯାଇଛି, ବୁଝିହେଲା। ଯୋଉଟାକି ଆପଣଙ୍କର 300A ଆର୍ଟିକଲ ଅଣ୍ଡରରେ ଆସିବ, ଆଉ ଆପଣଙ୍କର 12th ପାର୍ଟରେ ଏହା ମେନସନ କରାଯାଇଛି ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ମନେ ରଖିବେ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ ଦେଖିବା, କ୍ୱେଶ୍ଚିନ 37। Appearance of periodic war and saline ocean current in the Pacific Ocean, West Peru, which is believed to be the waking the monsoon current above India is called। क्वेश्चन कहला पेरू देशर पश्चिम प्रशांत सागर रे देखा जाउथबा पर्यावृत उष्म लवणाक्त समुद्र रो स्रोत जाके भारत रो मौसमी को प्रभावित ह्रास करूछि ତାର ନାଁ କଣ। ତ ଫ୍ରେଣ୍ଡସ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ଇଏଲ ଡିନୋ, ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଦେନ୍ କ୍ୱେଶ୍ଚିନ 38 ଦେଖିବା, ହୁ ଅଫ୍ ଦ ଫଲୋଇଙ୍ଗ ଓଡ଼ିଆ ରାଇଟର ଇଜ ନଟ୍ ଏ ୱିନର ଅଫ୍ ଜ୍ଞାନପୀଠ ଆୱାର୍ଡ। କହିଲେ ନିମ୍ନଲିଖିତ କେଉଁ ଓଡ଼ିଆ ଲେଖକ ଜ୍ଞାନପୀଠ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଏ ନାହିଁ। ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ମନୋଜ ଦାସ, ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଆଉ ଆପଣଙ୍କର ଏଇ ଯୋଉ ସଚ୍ଚିଦାନନ୍ଦ ରାଉତରାୟ, ସଚ୍ଚିଦାନନ୍ଦ ରାଉତରାୟଙ୍କୁ ଆପଣଙ୍କର 1986ରେ ତାଙ୍କୁ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଆଉ ଏଇ ଯୋଉ ସଚ୍ଚିଦାନନ୍ଦ ରାଉତରାୟଙ୍କୁ ଆମେ ବି କୁହନ୍ତି ବିପ୍ଳବୀ କବି ବୋଲି କୁହନ୍ତି, ତାକୁ ମନେ ରଖିବେ। ତାପରେ ଆପଣଙ୍କର ସୀତାକାନ୍ତ ମହାପାତ୍ରଙ୍କୁ 1993ରେ ତାଙ୍କୁ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଥିଲା, ସୀତାକାନ୍ତ ମହାପାତ୍ର। ଆଉ ଯୋଉ ରହିଲା ଆମର ପ୍ରତିଭା ରୟ, ପ୍ରତିଭା ରୟଙ୍କୁ ଆମର 2011ରେ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଥିଲା ଫର ଯାଜ୍ଞସିନୀ, ବୁଝିହେଲା। ଆଉ ମଧ୍ୟ ଏଇ ଯୋଉ ଆମର ପ୍ରତିଭା ରୟ ମଧ୍ୟ 2022ମସିହାରେ ପଦ୍ମଭୂଷଣ ମଧ୍ୟ ପାଇଥିଲେ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ ଦେଖିବା, କ୍ୱେଶ୍ଚିନ 39 କହିଛି, ଦ ୱାର୍ଲ୍ଡ ଫେମସ୍ ଖଜୁରାଓ ଟେମ୍ପଲ ୱେୟାର ବିଲ୍ଡ ବାଇ ଦ କିଙ୍ଗ ଅଫ ହୁଇଚ୍ ଅଫ୍ ଦ ଫଲୋଇଂ ଡାଇନାଷ୍ଟି। କ୍ୱେଶ୍ଚିନ ପଚାରିଲା ନିମ୍ନଲିଖିତ କେଉଁ ବଂଶର ରାଜାମାନେ ବିଶ୍ୱବିଖ୍ୟାତ କାଜୁରାହୋ ଟେମ୍ପଲକୁ ନିର୍ମାଣ କରାଇଥିଲେ। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର ଚାନ୍ଦେଳା, ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଏଇ ଯୋଉ ଆପଣଙ୍କର କାଜୁରାହୋ ଟେମ୍ପଲକୁ ଆମର ଚାନ୍ଦେଳା ଡାଇନାଷ୍ଟିର ରୁଲର ମାନେ ତିଆରି କରିଥିଲେ। ଏହା ଏକ ହିନ୍ଦୁ ଏବଂ ଜୈନ ଟେମ୍ପଲକୁ ଦର୍ଶାଇଥାଏ। ଏହା ଆପଣଙ୍କର ମଧ୍ୟପ୍ରଦେଶ ଷ୍ଟେଟରେ ଦେଖିବାକୁ ପାଇବେ, ଏଇ ଆପଣଙ୍କର କାଜୁରାଓ ଟେମ୍ପଲ ଟି। ଆଉ ଏଇ ଆପଣଙ୍କର କାଜୁରାଓ ଟେମ୍ପଲ ଆପଣଙ୍କର 1986ରେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟରେ ମଧ୍ୟ ମାନ୍ୟତା ପାଇଥିଲା, ବୁଝିଲା। ଚାଲନ୍ତୁ ଯିବ ନେକ୍ସଟ କ୍ୱେଶ୍ଚିନ ଦେଖିବ, କ୍ୱେଶ୍ଚିନ ନମ୍ବର 40 କହିଛି, ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ଲିଟେରାରୀ କ୍ରିଏସନ୍ ଅଫ୍ ଉପେନ୍ଦ୍ର ଭଞ୍ଜ। ଚାରୋଟି ସାହିତ୍ୟ ସୃଷ୍ଟି ଅଛି, ଏହା ମଧ୍ୟରୁ କେଉଁଟା ଆମର ଉପେନ୍ଦ୍ର ଭଞ୍ଜଙ୍କର ଲେଖା ନୁହଁ। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ପ୍ରେମ ଚିନ୍ତାମଣି। ପ୍ରେମ ଚିନ୍ତାମଣି, ଏଇ ଯୋଉ ପ୍ରେମ ଚିନ୍ତାମଣିଟି କାହା ଦ୍ୱାରା ଲେଖାଯାଇଥିଲା ନା, ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହଙ୍କ ଦ୍ୱାରା ପ୍ରେମ ଚିନ୍ତାମଣିଟି ଲେଖାଯାଇଥିଲା, ବୁଝିହେଲା। ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚିନ 41 ଦେଖିବ, କ୍ୟୁସେକ୍ ମିନ୍ସ, ଏଠି ପଚାରିଲା କ୍ୟୁସେକ୍ର ଅର୍ଥ କ'ଣ, କ୍ୟୁସେକ୍ର ଅର୍ଥ କ'ଣ। ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି 1 ଫୁଟ ଅଫ ୱାଟର ଫ୍ଲୋ ପର୍ ସେକେଣ୍ଡ। ଆପଣଙ୍କର ଅପସନ ଏ କରେକ୍ଟ ଆନ୍ସର ଆସିଯିବ। ଦେନ୍ କ୍ୱେଶ୍ଚିନ ନମ୍ବର 42 କହିଛି, ୱାର୍ଲ୍ଡ ୱାଜ୍ ଆଇ ବୋ ବ୍ରୋକ୍ ଆଉଟ୍ ଅନ୍ ନଭେମ୍ବର 11 ଅନ୍ ଦ ଇୟର ଇନ୍ ହୁଇଚ୍ ଅଫ୍ ଦ ପାନାମା କାନାଲ ୱାଜ୍ ଓପେନ୍ଡ, ହ୍ୱାଟ ଇଜ୍ ଦାଟ ଇୟର। ଏଠି କ୍ୱେଶ୍ଚିନ କହିଛି କେଉଁ ବର୍ଷ ନଭେମ୍ବର 11ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେହି ବର୍ଷ ପାନାମା କେନାଲ ଉନ୍ମୋଚିତ ହୋଇଥିଲା, ତାହା କେଉଁ ବର୍ଷ ବୋଲି କ୍ୱେଶ୍ଚିନ ପଚାରିଲା। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଆପଣଙ୍କର 1914ରେ।
1914 ରେ ଆମର ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଆଉ ସେଇ ସମୟରେ କାନାଲ ଏ ଯୋଉ ପାନାଲ କେନାଲଟିକୁ ଓପେନ୍ କରାଯାଇଥିଲା, ଉନ୍ମୋଚିତ ହୋଇଥିଲା। ଆପଣଙ୍କ ସେକେଣ୍ଡ ୱାର୍ଲଡ ୱାର୍ କେବେ ହେଇଥିଲା ନା, ସେକେଣ୍ଡ ୱାର୍ଲଡ ୱାର୍ ଆପଣଙ୍କର 1939 ରୁ 1945 ପର୍ଯ୍ୟନ୍ତ ଚାଲିଥିଲା, 45 ପର୍ଯ୍ୟନ୍ତ ଚାଲିଥିଲା, ବୁଝିଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 43 କହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ଫ୍ୟାକ୍ଟର ବିହାଇଣ୍ଡ ଦ ରେନ୍ଫଲ ଅଫ୍ ଏ ପ୍ଲେସ। ତ ଫ୍ରେଣ୍ଡସ୍, ଏଠି ଫ୍ୟାକ୍ଟର ମିନ୍ସ ଆପଣଙ୍କର କାରଣ କହିଲା, କ୍ୱେଶ୍ଚନ ପଚାରିଲା କୌଣସି ସ୍ଥାନରେ ବର୍ଷା ନ ହେବା ପଛରେ ତାର କେଉଁ କାରଣଟି ଏଠି ନୁହଁ। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଯାହାକି ଡିଷ୍ଟାନ୍ସ ଫ୍ରମ୍ ଦ ନର୍ଥ ଅର୍ ସାଉଥ। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। କ୍ୱେଶ୍ଚନ 44 କହିଲା, ଇକ୍ୱିନକ୍ସ ଅକର୍ସ ଥ୍ରୁ ଆଉଟ୍ ଦ ଗ୍ଲୋବ୍। ଇକ୍ୱିନକ୍ସ ସମଗ୍ର ପୃଥିବୀରେ କେବେ ସଂଘଟିତ ହୋଇଥାଏ ବୋଲି କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ, ଯାହାକି ମାର୍ଚ୍ଚ 21 ଆଣ୍ଡ ସେପ୍ଟେମ୍ବର 23 ରେ ଆମେ ଇକ୍ୱିନକ୍ସ କୁ ଦେଖିବାକୁ ପାଇଥାନ୍ତି। ତାପରେ କ୍ୱେଶ୍ଚନ 44 କହିଛି, ସରି 45 କହିଲା, ଦ ପଞ୍ଚପଟ୍ଟମାଳୀ ଇଜ୍ ଫେମସ୍ ଫର୍ ମାଇନିଂ ଅଫ୍, ହେଲେ ଯୋଉ ପଞ୍ଚପଟ୍ଟମାଳୀ ଅଛି ସେ କେଉଁ ମାଇନିଂ ପାଇଁ ସେ ପ୍ରସିଦ୍ଧ। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ଯୋଉଟାକି ବକ୍ସାଇଟ୍ ପାଇଁ। ବକ୍ସାଇଟ୍ ପାଇଁ ଆମର ପଞ୍ଚପଟ୍ଟମାଳୀ ପ୍ରସିଦ୍ଧ ଅଛି। ଯୋଉ ବକ୍ସାଇଟ୍ ହେଉଛି ଏକ ଆଲୁମିନିୟମ ଓର, ଯେଉଁଠାରେ କି ଆପଣ ମାନେ ସବୁଠାରୁ ଅଧିକ କୋଉଠି ମିଳୁଛି ନା, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ମିଳୁଛି। ଆଉ ଏଇ ଯୋଉ ପଞ୍ଚପଟ୍ଟମାଳୀଟି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପଞ୍ଚପଟ୍ଟମାଳୀ। ତାପରେ କ୍ୱେଶ୍ଚନ 46 କହିଛି, ଫାଇଣ୍ଡ ଆଉଟ୍ ଦ ଇନକରେକ୍ଟ ୱାନ୍ ଅଫ୍ ଦ ଫଲୋଇଂ ପେୟାର୍ସ ଅଫ୍ ଦ ଗ୍ରେଟ୍ ପର୍ସନାଲିଟି ଆଣ୍ଡ ହିଜ୍ ଆକ୍ଚୁଆଲି ନେମ୍। କହିଲେ ନିମ୍ନଲିଖିତ ମହାନ ବ୍ୟକ୍ତିତ୍ୱ ଏବଂ ତାଙ୍କର ପ୍ରକୃତ ନାମ ଯୋଡ଼ି ମଧ୍ୟରୁ କେଉଁଠି ଭୁଲ ଅଛି ସେଇଟାକୁ ଆମେ ଚୟନ କରିବା। ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଯାହାକି ପଠାଣି ସାମନ୍ତ। ତ ଏଇ ଡିଫରେନ୍ସ କାହିଁକି କହିଲି ପଠାଣି ସାମନ୍ତ ବୋଲିକି, ପଠାଣି ସାମନ୍ତଙ୍କର ତାଙ୍କର ପ୍ରକୃତ ନାମ ଅଛି ଚନ୍ଦ୍ରଶେଖର ସିଂ ହରିଚନ୍ଦନ, ଚନ୍ଦ୍ରଶେଖର ସିଂ ହରିଚନ୍ଦନ, କିନ୍ତୁ ଏଠି ଅଛି କଣ ଶ୍ରୀହରିଚନ୍ଦନ ବୋଲିକି ଅଛି। ତ ସେଥିଲାଗି ଏଇଟା ଭୁଲ ହେଇଯିବ। ଆଉ ଆମର ବାଗଯତୀନଙ୍କୁ ତ କୁହନ୍ତି ଯତୀନ ମୁଖାର୍ଜୀ ବୋଲି କୁହନ୍ତି, ଚନ୍ଦନ ହାଜୁରୁଙ୍କୁ ବି କୁହନ୍ତି ଆମର ଚାକି ଖୁଣ୍ଟିଆ, ଆଉ ଆପଣଙ୍କର ସାରଳା ଦାସକୁ କୁହନ୍ତି ସିଦ୍ଧେଶ୍ୱର ପରିଡ଼ା, କିନ୍ତୁ ଏଇଟା ଆପଣଙ୍କର ଏଇଟା ଭୁଲ ହେଇଯାଇଛି। ଦେନ୍ କ୍ୱେଶ୍ଚନ 47 କହିଛି, ହ୍ୱେନ୍ ଡିଡ୍ ବୀର ସୁରେନ୍ଦ୍ର ସାଏ ଫାର୍ଷ୍ଟ ଡିକ୍ଲେୟାର ହିଜ୍ ରିଭୋଲ୍ଟ ଏଗେନ୍ଷ୍ଟ ଦ ବ୍ରିଟିଶ ରେଜିମ୍। କହିଲା ବ୍ରିଟିଶ ଶାସନ ବିରୁଦ୍ଧରେ ବୀର ସୁରେନ୍ଦ୍ର ସାଏ ପ୍ରଥମେ କେବେ ବିଦ୍ରୋହ ଘୋଷଣା କରିଥିଲେ। ତାପରେ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ଯୋଉଟାକି 1827ରେ ପ୍ରଥମ କରିକି ବୀର ସୁରେନ୍ଦ୍ର ସାଏ ଆମର ବ୍ରିଟିଶ ମାନଙ୍କ ଏଗେନ୍ଷ୍ଟରେ ଯୁଦ୍ଧ ଘୋଷଣା କରିଥିଲେ। ଆଉ ସେ ଯୋଉ 1827ରେ ବୀର ସୁରେନ୍ଦ୍ର ସାଏଙ୍କୁ ମାତ୍ର 18 ବର୍ଷ ବୟସ ହୋଇଥିଲା। କ୍ୱେଶ୍ଚିନ୍ 48 କହିଛି, ଏମିଟର ଇଜ୍ ୟୁଜଡ୍ ଇନ୍ ଏୟାରକ୍ରାଫ୍ଟ ଫର୍ ମେଜରିଂ ଷ୍ଟ୍ରେଙ୍ଥ ଅଫ୍ ଡ୍ୟାସ୍। ଏମିଟର ଆମର ଏୟାରକ୍ରାଫ୍ଟରେ କ'ଣ ପାଇଁ ୟୁଜ୍ କରାଯାଏ? ତ ଏଠି ଫ୍ରେଣ୍ଡସ୍ କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ଯୋଉଟାକି ଏମିଟର ଆମେ ଏୟାରକ୍ରାଫ୍ଟର ଇଲେକ୍ଟ୍ରୋନିକ କରେଣ୍ଟକୁ ଆମେ ସେଥିରେ ମେଜର କରିଥାନ୍ତି ବା ମାପିଥାନ୍ତି। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 49 କହିଲା, ହୁ ୱାଜ୍ ଦ ଫାର୍ଷ୍ଟ ରଷିଆନ୍ କସ୍ମୋନଟ୍ ଟୁ ଅର୍ବିଟ୍ ଦ ଆର୍ଥ ଇନ୍ ଭୋଷ୍ଟକ୍ ଆଇ ଅନ୍ 12 April 1961। କ୍ୱେଶ୍ଚିନ୍ କରିଥିଲା ରଷିଆର କେଉଁ ମହାକାଶ ଯାତ୍ରୀ 1961 April 12 ଦିନ ଭୋଷ୍ଟକ୍ ୱାନ୍ ଯାନର ପୃଥିବୀର ଚାରିପଟେ ସେ ପରିକ୍ରମା କରିଥିଲେ। ତ ରଷିଆର ସେ କେଉଁ ମହାକାଶ ଯାତ୍ରୀ? ତ ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଯାହାକି ଆପଣଙ୍କର ୟୁରି ଗାଗ୍ରିନ। ଅପସନ୍ ସି କରେକ୍ଟ ଆନ୍ସର ଆସିଯିବ, ୟୁରି ଗାଗ୍ରିନ, ସେ ଆମର ରଷିଆ, ବୁଝିହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 50 ଦେଖିବା, ଡେଙ୍ଗୁ ଫେଭର ଇଜ୍ କଜ୍ଡ ବାଇ, କହିଲା ଡେଙ୍ଗୁ ଜ୍ୱରର ମୁଖ୍ୟ କାରଣ କ'ଣ ଏଠି ପଚାରିଲା, ବା ଡେଙ୍ଗୁ ଜ୍ୱର କାହା ଦ୍ୱାରା ବ୍ୟାପିଥାଏ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ, ଯୋଉ ଏଡିସ୍ ମଶା। ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, ଏଡିସ୍ ଏଜିପ୍ଟ ମସ୍କ୍ୟୁଟୋ, ଏଡିସ୍ ମଶା ଦ୍ୱାରା ଆମର ଡେଙ୍ଗୁ ଜ୍ୱରଟି ହୋଇଥାଏ, ବୁଝିହେଲା। ତାପରେ ଚାଲୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। କ୍ୱେଶ୍ଚିନ୍ 51 କହିଲା, ନେମ୍ ଅଫ୍ ଦ ଫେମସ୍ ବ୍ୟାଟଲ
Where in Ranavratap was defeated by the Mughal army led by the Raja Man Singh. Kala Raja Man Singh netrutva re Mughal sainyanka dwara Ranavratap jeo khyatinama juddhara parast hoithile ta se juddhara na kon eti question pachala ta seta apankar correct answer asi jibo Battle of Haldighat. Option A correct answer asi jibo Battle of हलदीघाट। फ्रेंड्स ये जो आपनकर बैटल ऑफ हलदीघाट ये कहाँ कहाँ मध्य होइतिला आ केबे होइतिला फर्स्ट जानत ये केबे होइतिला बैटल ऑफ हलदीघाट। बैटल ऑफ हलदीघाट आपनकर 18 जून 1576 रे होइतिला। फर्स्ट जानत बैटल ऑफ हलदीघाट आपनकर 18 जून 1576 रे होइतिला हलदीघाट बैटल। आ ये कहाँ कहाँ मध्य होइतिला एटा इंपोर्टेंट ये आपनकर आर्मी ऑफ राणा प्रताप आउ अपन कर मोगल एम्परर को भीतर ए जो अपन कर बैटल ऑफ हलदीघाट युद्ध टी होई थिला बुझेला केबे ना 1576 रे। तापर क्वेश्चन 52 देखिबा आदम्स ब्रिज ए 28 किलोमीटर लॉन्ग ब्रिज इज ऑफ रॉक एंड सैंड कनेक्ट्स बिटवीन। तो कहला ए जो आदम ब्रिज टी हमरा 28 किलोमीटर लॉन्ग ब्रिजेस यहा केउ केउ दुई देश को यहा कनेक्ट करी संयोग करी तो करेक्ट आंसर ऑप्शन डी है जो जहाँ कि हमारा श्रीलंका और इंडिया को यह कनेक्ट करें ऑप्शन डी अपन कर ठीक करेक्ट आंसर आ सी जो देन क्वेश्चन नंबर 52 को इला हु इज द ब्रांड एम्बेसडर ऑफ न्यूली फॉर्म्ड तेलंगाना स्टेट। तो ठीक क्वेश्चन को इला और नौ नुआ करी जो हमर तेलंगाना स्टेट से तो बड़े कोई जिला तार ब्रांड एम्बेसडर की ये थी लेवली क्वेश्चन पचला से समय रे तेलंगाना ब्रांड एम्बेसडर सानिया मिर्जा थी ले जे कि सानिया मिर्जा हमर फॉर्मर टेनिस प्लेयर आउ जे कि से 2023 रे से टेनिस रु से रिटायर्ड नै थिले सानिया मिर्जा आउ वर्तमान हमर तेलंगाना स्टेट रो सीएम की ओसें जानि हम निहति आवश्यक स्टेट ओसें हमर तेलंगाना स्टेट रो वर्तमान के नै अपनकर रावणनाथ रेड्डी मन रखिबे से ओसें हमर रावणनाथ रेड्डी बुझेला। ता पर चलन जीव नेक्स्ट क्वेश्चन देखिबा क्वेश्चन 54 कहै छी हु प्रिसाइडेड ओवर द फर्स्ट सेशन ऑफ इंडियन नेशनल कांग्रेस। क्वेश्चन पछला भारतीय जातीय कांग्रेस रे प्रथम अधिवेशन रे किए हाकु प्रेसिडेंस करितले बा किए हाकु सभापतित्व करितले। त अपन रे करेक्ट आंसर ऑप्शन ए है जो देखि उमेश चंद्र बनर्जी उमेश चंद्र बनर्जी उमेश चंद्र बनर्जी हमर जो फर्स्ट सेशन होइथिला इंडियन नेशनल कांग्रेस रो से हाकु सभापतित्व करितले ऑप्शन ए करेक्ट आंसर आसी जिवो। ए जो अपन कर इंडियन नेशनल कांग्रेस ए एस्टैब्लिश हुई थी अपन कर 1885 रे एस्टैब्लिश हुई थी कहा द्वारा ना जे थिले कि हमर ए ओ हुमिंग के द्वारा ये को एस्टैब्लिश कर जाय थिला। एरा फर्स्ट सेशन अपन कर बॉम्बे रे हुई थिला मन रखन फर्स्ट सेशन अपन कर 1885 जो हुई थिला सेटा बॉम्बे रे हुई थिला से समय मुंबई को बॉम्बे बोली के कहा जाउ थिला बुझेला। आउ एथिरे से समय रे 72 मिनट्स 72 जन डेलीगेट्स एथिरे अटेंड करी थिले। आ सेकंड सेशन टी आपन कोलकाता रहला सेकंड सेशन टी आपन कर सेकंड सेशन कोलकाता रहला जोटा कि आपन कर 1887 एटा कोलकाता रहीथला 1887 सेशन टी। आ थर्ड सेशन टी आपन कर मद्रास रहीथला थर्ड सेशन टी आपन कर मद्रास रे होइथला सॉरी एटा सेकंड सेशन आपन कर 86 रहीथला और थर्ड सेशन टा आपन 1887 रहितला जोटा कि मद्रास रे बुझेला। देन क्वेश्चन 55 कहला हु इज द चीफ एग्जीक्यूटिव ऑफिसर ऑफ जिला परिषद। कहला जिला परिषद रो चीफ एग्जीक्यूटिव ऑफिसर के तो जिला परिषद रो पी चीफ एग्जीक्यूटिव ऑफिसर हो जिने हमर कलेक्टर ऑप्शन सी करेक्ट करेक्ट आंसर है जो। देन क्वेश्चन 55 कहला 1 डिग्री ऑफ लैटिट्यूड फ्रॉम इक्वेटर मेजर्ड अबाउट तपन कटी करेक्ट आंसर ऑप्शन डी है जो जोटा कि नॉन ऑफ दिस काहे कि ना हमर जते बड़े 1 डिग्री लैटिट्यूड था इक्वेटर रो तार मेजर कर थांती अपन कर 111.2 किलोमीटर हिसाब रे याको कौन मेजर कर थांती जा कि अपन कर 69 माइल्स बोल कि कोआ जाय बुझेला। तो सेतले केडा नॉन ऑफ दिस है जो। तापरे क्वेश्चन 57 कहला व्हिच ऑफ द फॉलोइंग कंट्रीज are respectively the large producers of coal, iron, ore and aluminium. तो क्वेश्चन पछला निम्नलिखित केउ देश जथाक्रमे कोइला लुहा पत्थर एवं एल्युमिनियम रो सर्वाधिक उत्पादनकारी सर्वाधिक सबोठारो केउ देश रे अधिक उत्पादन करा जाय आपनकर कोल आयरन
ଏବଂ ଆଲୁମିନିୟମ। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଯୋଉଟାକି ଆପଣଙ୍କର ଅପସନ୍ ଡି, ଯେ କି ଆପଣଙ୍କର ଚାଇନା ରହିବ, ଚାଇନା ରହିବ, ଚାଇନା ରହିବ। କାହିଁକି ନା ଆପଣଙ୍କର କୋଲରେ ଚାଇନା ଫାଷ୍ଟ ଅଛି, କୋଲ କୋଲ କଥା କହିଲି, କୋଲରେ ଚାଇନା ଆପଣଙ୍କର ଫାଷ୍ଟ ଅଛି, ସେକେଣ୍ଡରେ ଆମର ଇଣ୍ଡିଆ ଅଛି କୋଲରେ, ଆଉ ଥାର୍ଡରେ ଇଣ୍ଡୋନେସିଆ ଅଛି, ଥାର୍ଡରେ ଇଣ୍ଡୋନେସିଆ। ସେମିତି ଆଇରନ୍ ଅର୍ରେ ମଧ୍ୟ ଆମର ଅଷ୍ଟ୍ରେଲିଆ ଫାଷ୍ଟ ଅଛି, ଅଷ୍ଟ୍ରେଲିଆ ଫାଷ୍ଟ ଅଛି, ସେକେଣ୍ଡରେ ଆମର କିଏ ଅଛି, ଚାଇନା ଅଛି, ସେକେଣ୍ଡରେ ଚାଇନା। ଆଉ ଆଲୁମିନିୟମରେ, ଆଲୁମିନିୟମରେ ଚାଇନା ଫାଷ୍ଟ ଅଛି, ସେକେଣ୍ଡରେ ଆମର ଇଣ୍ଡିଆ ଅଛି, ବୁଝିଲା। ଥାର୍ଡରେ, ଆଉ ଥାର୍ଡରେ ରହିଲେ କିଏ କି ଆପଣଙ୍କର ରଷିଆ, ରଷିଆ ରହିଲା ଥାର୍ଡରେ, ବୁଝିଲା ନା। ତ ସେଥିଲାଗି ଏଇଟା ଆପଣଙ୍କର ଚାଇନା, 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 ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। କ୍ୱେଶ୍ଚନ ନମ୍ବର 58 କହିଲା, ହ୍ୱିଚ୍ ଆର୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଆବାଉଟ ହ୍ୟୁମାନ ବଡି ଇଜ୍ ଇନକରେକ୍ଟ। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ, ଯେଉଁଟାକି ନମ୍ବର ଅଫ୍ କ୍ରୋମୋସୋମ୍ସ ଇନ୍ ହ୍ୟୁମାନ ବଡି ଇଜ୍ 48 ଅର୍ 24 ପେୟାର, 48 ଇନ୍ 24 ପେୟାର, ଏହାଟା ଏଇଟା ଭୁଲ। ଯଦି ଏଇଟା ଆପଣଙ୍କର 46 କ୍ରୋମୋସୋମ୍ ଆଉ 23 ପେୟାର ହେଇଥାନ୍ତା ତାହେଲେ ଏଇଟା ଠିକ ହେଇଥାନ୍ତା, ବୁଝିହେଲା। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 59 କହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ କରେକ୍ଟ, କହିଲେ ଯେଉଁ ଷ୍ଟେଟମେଣ୍ଟ ଚାରୋଟି ଅଛି କେଉଁଟା ଆ ଭିତରୁ ଇନକରେକ୍ଟ ଅଛି, ଭୁଲ କେଉଁଟା ଅଛି। ତ କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ, ନନ୍ ଅଫ୍ ଦିସ୍, ଆ ଭିତରୁ କେଉଁଟା ଭୁଲ ନାହିଁ। କାହିଁକିନା ବ୍ରାସ୍ ଇଜ୍ ଏନ୍ ଏଲୋଏ ଅଫ୍ କପର ଏଣ୍ଡ ଜିଙ୍କ, ଏଇଟା ତ ଠିକ ଅଛି। ଷ୍ଟେନ୍ଲେସ୍ ଷ୍ଟିଲ୍ ଇଜ୍ ଏ ଏଲୋଏ ଅଫ୍ କ୍ରୋମିୟମ ନିକେଲ ଆଇରନ୍ ଆଣ୍ଡ ମାଙ୍ଗାନିଜ୍, ଏଟା ଏଟା ବି ଠିକ ଅଛି। ଦେନ୍ ଆପଣଙ୍କର ବ୍ରୋନ୍ଜ ଇଜ୍ ଆଲାଏ ଅଫ୍ ଟିନ୍ ଆଣ୍ଡ କପର, ଏଟା ବି ଠିକ ଅଛି। ତେଣୁ ଆପଣଙ୍କର ଅପସନ୍ ଡି ରେ ଆମେ ଯିବା, ଏଇଟା କରେକ୍ଟ ଆନ୍ସର, ନନ୍ ଅଫ୍ ଦିସ୍ ହେଇଯିବ। ଦେନ୍ କ୍ୱେଶ୍ଚନ ନମ୍ବର 60 କହିଲା, ୟୁନିଭର୍ସିଟିଜ୍ ଇନ୍ ଇଣ୍ଡିଆ ୱେୟାର ଫାର୍ଷ୍ଟ ଏଷ୍ଟାବ୍ଲିଶ୍ ଆଟ୍ କୋଲକାତା, ବମ୍ବେ ଆଣ୍ଡ ମାଡ୍ରାସ୍ ଇନ୍ ଦ ଇୟର, କହିଲେ କେଉଁ ବର୍ଷ ଆମର ୟୁନିଭର୍ସିଟି ଗୁଡ଼ିକ ଆମର ବମ୍ବେ, କୋଲକାତା ଆଉ ମାଡ୍ରାସରେ ଏଷ୍ଟାବ୍ଲିଶ୍ କରାଯାଇଥିଲା, କେଉଁ ବର୍ଷ। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ନାଇଁ 1857, ଦେଖନ୍ତୁ କେଉଁ ଅପସନ୍ ଅଛି, ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର 1857ରେ, 1857ରେ, 1857ରେ ଆମର ପ୍ରଥମ କରିକି ୟୁନିଭର୍ସିଟି ଗୁଡ଼ାକ ଏଷ୍ଟାବ୍ଲିଶ୍ କରାଯାଇଥିଲା, ଯୋଉଟାକି 24 ଜାନୁଆରୀ 1857ରେ, ବୁଝିହେଲା। କ୍ୱେଶ୍ଚନ ନମ୍ବର 61 ପଚାରିଲା, ଦ ଲେନ୍ଥ ଅଫ୍ ଓଡ଼ିଶା କୋଷ୍ଟ ଇଜ୍ ଆବାଉଟ, ଏଠି କ୍ୱେଶ୍ଚନ ପଚାରିଲା ଓଡ଼ିଶାରେ ଥିବା କୋଷ୍ଟ ଲାଇନ୍ର ଦୈର୍ଘ୍ୟ କେତେ। ତ କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ଯାହାକି ଆପଣଙ୍କର 480 କିଲୋମିଟର ରହିଛି ଓଡ଼ିଶାର କୋଷ୍ଟ ଲାଇନ୍ର ଦୈର୍ଘ୍ୟ, ବୁଝିହେଲା। ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ 62 ଦେଖିବା, ଦ ଇୟର 1920 ଇଜ୍ ନଟ୍ ଆସୋସିଏଟେଡ୍ ୱିଥ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଭେଣ୍ଟ, କହିଲା ଆପଣଙ୍କର 1920ଟା କେଉଁ ଇଭେଣ୍ଟ ସହିତ ଆସୋସିଏଟେଡ୍ ନୁହଁ। ସେଠି କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ, ଆଜାଦ ହିନ୍ଦ ଫୌଜ ହେଇଯିବ ଫ୍ରେଣ୍ଡସ। କାହିଁକି ନା ଆପଣଙ୍କର ଆଜାଦ ହିନ୍ଦ ଫୌଜ କେବେ ଫର୍ମ କରାଯାଇଥିଲା, 1943ରେ, 1943ରେ, ଯୋଉଟାକି ଆପଣଙ୍କର ଅକ୍ଟୋବର 21, 1943ରେ ଆମର ଆଜାଦ ହିନ୍ଦ ଫୌଜ ଫର୍ମେସନ ହେଇଥିଲା ବା ଗଠନ କରାଯାଇଥିଲା, ବୁଝିହେଲା। ଆଉ ଆପଣଙ୍କର ତ ରହିଲା ଆପଣଙ୍କର ନନ୍ କର୍ପୋରେସନ ମୁଭମେଣ୍ଟ, ଏ ତ ଆପଣଙ୍କର 4 ସେପ୍ଟେମ୍ବରରେ ଏହାକୁ, ହଁ 4 ସେପ୍ଟେମ୍ବର 1920ରେ, 4 ସେପ୍ଟେମ୍ବର 1920ରେ ଏହାକୁ ଫର୍ମେସନ କରାଯାଇଥିଲା। ତାପରେ ଆପଣଙ୍କର ବାଲ ଗଙ୍ଗାଧର ତିଲକ ପାସେସ ଆଉ ପାସେସ ଆୱେ, ଆପଣଙ୍କର 1 ଅଗଷ୍ଟ 1920ରେ, 1 ଅଗଷ୍ଟ 1920ରେ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହେଇଯାଇଥିଲା। ତାପରେ ଆପଣ ଇଣ୍ଡିଆନ ରେଡ୍ କ୍ରସ୍ ସେଟଅପ୍ ହୋଇଥିଲା ଆପଣଙ୍କର ମଧ୍ୟ ସେଇ ଆପଣଙ୍କର 1920 ମସିହାରେ, ବୁଝିହେଲା। କିନ୍ତୁ ଏଇଟା ଆପଣଙ୍କର ଯୋଉ ଆଜାଦ ହିନ୍ଦ ଫୌଜ ଏହା 1943ରେ ଗଠନ କରାଯାଇଥିଲା। ଦେନ୍ କ୍ୱେଶ୍ଚନ 63 କହିଲା, ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ଲିଟେରାରୀ କ୍ରିଏସନ୍ ଅଫ୍ ଗଙ୍ଗାଧର ମେହେର, କହିଲେ ଏଇ ଯୋଉ 4ଟି ପୁସ୍ତକ ଅଛି, 4ଟି ପୁସ୍ତକ ଭିତରୁ କେଉଁଟା ଗଙ୍ଗାଧର ମେହେରଙ୍କର ପୁସ୍ତକ ନୁହଁ ବୋଲି କହିଲେ ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ। କାହିଁକି ନା ଆପଣଙ୍କର ଚିଲିକାଟା, ଚିଲିକା କାହାର ଲେଖା ନା, ଚିଲିକା ଆପଣଙ୍କର ରାଧାନାଥ ରାୟ, ରାଧାନାଥ ରାୟ ଏହାକୁ ଲେଖିଥିଲେ ଚିଲିକାକୁ, ବୁଝିହେଲା। ଆଉ ଆପଣଙ୍କର ଯୋଉ ଗଙ୍ଗାଧର ମେହେରଙ୍କୁ ଆମର ସ୍ୱାଭବ କବି ବୋଲି କୁହନ୍ତି, ସ୍ୱାଭବ କବି, ଏହାକୁ ମନେ ରଖିବେ, ସ୍ୱାଭବ କବି ଗଙ୍ଗାଧର ମେହେର। ଦେନ୍ କ୍ୱେଶ୍ଚନ ନମ୍ବର 64 କହିଲା, ଦ ମେସିନ୍ ୟୁଜଡ୍ ଫର ରେକର୍ଡିଂ ଦ ଇଲେକ୍ଟ୍ରିକ୍ କରେଣ୍ଟ ପାସିଂ ଥ୍ରୁ ଦ ବ୍ରେନ୍ ଟୁ ଡିଟରମାଇନ୍ ବ୍ରେନ୍ ଡିଜିଜ୍ ଇଜ୍ କଲ୍ଡ। କ୍ୱେଶ୍ଚିନ୍ ପଚାରିଲା, ରୋଗ ନିର୍ଦ୍ଧାରଣ କରିବାକୁ ମନୁଷ୍ୟ ମସ୍ତିଷ୍କରେ ବୈଦ୍ୟୁତିକ ସ୍ରୋତ ମାପିବା ପାଇଁ କେଉଁ ଯନ୍ତ୍ରକୁ ଆମେ ବ୍ୟବହାର କରିଥାନ୍ତି, ଏହାକୁ ଆମର ଇଇଜି ବୋଲି କୁହନ୍ତି, ଯୋଉଟାକି ଆପଣଙ୍କର ଇଲେକ୍ଟ୍ରୋନ୍ ସେଲ୍ଫୋଗ୍ରାଫ,
इलेक्ट्रॉन सेल्फोग्राफ, ऑप्शन सी करेक्ट आंसर है जो इलेक्ट्रॉन सेल्फोग्राफ। देन क्वेश्चन 65 कहला, द क्रस्ट ऑफ अर्थ हैज द फॉलोइंग परसेंटेज ऑफ ऑक्सीजन। कहला हमार पृथ्वी पृष्ठ रे केते प्रतिशत ऑक्सीजन रहिछ। तो एटी करेक्ट आंसर आपनकर आसी जीवो नॉन ऑफ दिस ही जीवो, कहीं कि ना आपनकर 49.85 नो 59.95 नो 69 नो, एटा आपनकर करेक्ट आंसर है जदी हे थांदा 46.6 हे थांदा। एटा आपनकर हमर ऑक्सीजन इतिको परसेंटेज रहिछ 46 एबव रहिछ 46.6 रहिछ, तो आपनकर नॉन ऑफ दिस करेक्ट आंसर है जीवो। देन क्वेश्चन नंबर 66 कछ, द नेशनल एंथम जनगणमन कंपोज्ड बाय रविंद्रनाथ टैगोर वाज द फर्स्ट सॉन्ग एट कोलकाता सेशन ऑफ आईएनसी। तो जो क्वेश्चन पचला आमर जो नेशनल एंथम रही जनगणमन, यह प्रथमे आमर कोलकाता सेशन रे गान करा जाइथिला, तो से क्यों डेट रे यह को गान करा जाइथिला क्वेश्चन पचला। तो करेक्ट आंसर है से जो आपन कर ऑप्शन डी, जे कि 27 डिसेंबर 1911 मसीह रे, 27 डिसेंबर 1911 मसीह रे जनगणमन को गान करा जाइथिला आमर कोलकाता सेशन रे आईएनसी, बुझेल। आ जो जनगण मत यहाँ ओरिजिनली कंपोज करा जाइथिला आमर बेंगोली लैंग्वेज रे रवींद्रनाथ टैगोर द्वारा, आ एहारो हिंदी वर्जन को आम कॉन्स्टिट्यूशन रे कॉन्स्टिट्यूटेड असेंबली रे भारतर नेशनल एंथम भाव रे 24 जनवरी, मन रखंतु भारतर नेशनल एंथम भाव रे 24 जनवरी 1950 मसीह रे यहाँ अडॉप्ट करा जाइथिला। क्वेश्चन भी एमती पचारि थाए आमर नेशनल सॉन्ग जो रहा जनगण मन यहाँ सॉरी नेशनल एंथम जो रहा जनगण मन यहाँ आमर कॉन्स्टिट्यूशन रे केबे अडॉप्ट करा जाइथिला, मन रखु 24 जनवरी 1950 रे आम नेशनल एंथम को अडॉप्ट करा जाइथिला नेशनल एंथम भाव रे, किंतु यहाँ प्रथम केबे ना आमर 27 डिसेंबर 1911 मसीह गान करा जाइथिला कोलकाता सेशन रे, बुझेला ना। तापर चलन जीवा क्वेश्चन 67 देखिबा, व्हाट परसेंटेज ऑफ मैंगनीज इज अवेलेबल इन ओडिशा इन द कंपैरिजन ऑफ ऑल इंडिया रिजर्व। करा भारतर गच्छित थिबा मैंगनीज तुलना रा ओडिशा रो केते प्रतिशत मैंगनीज रहिछि, तो एठी आपनकर करेक्ट आंसर आसी जीवो ऑप्शन डी, जोटा कि ओडिशा रे आपनकर 36% ऑफ मैंगनीज रहिछि, जोटा कि ए जो 36% मैंगनीज अच्छी बोली कहली आपनकर डाटा 2022 मसीहार डाटा रे मुँह कही सर्वे हिसाब से, बुझेला। तापर चलन जीवा नेक्स्ट क्वेश्चन, क्वेश्चन 68 कहला, द एवरेज डेप्थ ऑफ द ओशन ऑन अर्थ। कहला पृथ्वी रे थिबा समुद्र मानकर हाराहारी गभीरता केते, तार आवरेज रो जो डेप्थ रही सेटा केते अच्छे, तो आपन करेक्ट आंसर आसी जीवो ऑप्शन सी, जैकि आपन 3.5 किलोमीटर तार आवरेज गोटे डेप्थ रही। देन क्वेश्चन नंबर 69 कहला, द इक्वेटर डजंट पासेस थ्रू व्हिच ऑफ द फॉलोइंग कंट्रीज। कहला विषुव रेखा जो रहला इक्वेटर जो विषुव रेखा बोली कोनी इक्वेटर को निम्नलिखित क्यों देश दे अतिक्रम करी नाही, तो ये आपंकर करेक्ट आंसर आसीज ऑप्शन बी, जैकि आपंकर मेक्सिको आमर जो विषुव रेखा बा इक्वेटर टी आमर मेक्सिको कंट्री देके से अतिक्रम करी नाही। देन क्वेश्चन नंबर 70 कहिछि, व्हिच ऑफ द फॉलोइंग स्टेटमेंट ऑन प्राइमेडिएट इज करेक्ट। कला प्राइमेडिएट हिसाब रे क्यों स्टेटमेंट आमर करेक्ट अछि, तो आप करेक्ट आंसर ऑप्शन डी है जीवो, जोड़ा कि सब गुड़ा तो करेक्ट अच्छे ऑप्शन डी आप करेक्ट आंसर आसी जीवो, बुझे। क्वेश्चन नंबर 71 कही, इंडियन बॉर्न हरगोविंद खोनर गट नोबेल प्राइज फॉर हिज वर्क ऑन जेनेटिक कोड इन द ईयर। एटी क्वेश्चन पचला भारत रे जो जन्मित हरगोविंद खोनर जेनेटिक कोड उपरे तांकर जो काम करिथिले से काम पे से क्यों वर्ष नोबेल पुरस्कार पाइथिले, तो ये अपन करेक्ट आंसर आसे जो ऑप्शन डी, जैकि आमर जो हरगोविंद खोनर से आमर 1968 रे 1968 मसीह रे से नोबेल प्राइज पाइथिले।
तापरे क्वेश्चन 72 कही छे ऑन व्हिच ऑफ द फॉलोइंग डेट द डे एट आर्कटिक साइकिल इज 24 आवर ड्यूरेशन करा निम्नलिखित तो क्यों तारीख करे हमारा जो आर्कटिक सर्कल बा वृत्त ठारु 24 घंटा समय होई थाए तो सेटा क्यों डेट रे क्वेश्चन पचाय छे तो अपन को एटी करेक्ट आंसर आसी जीवो ऑप्शन ए जोटा कि अपन को जून 21 जून बोली कहंती ऑप्शन ए इटा करेक्ट आंसर हबो। देन क्वेश्चन 73 कहला व्हिच ऑफ द फॉलोइंग कंट्रीज आर रेस्पेक्टिवली द लार्ज प्रोड्यूसर ऑफ टी व्हीट एंड वूल तेटा अपन को करेक्ट आंसर ऑप्शन सी है जो जोटा कि इंडिया चाइना ऑस्ट्रेलिया ऑप्शन सी अपन को एटी करेक्ट आंसर हबो। तापर क्वेश्चन 74 कहला भारत निर्माण योजना इज इंटेंडेड फॉर द डेवलपमेंट ऑफ व्हिच ऑफ द फॉलोइंग क्वेश्चन पचार भारत निर्माण योजना निम्नलिखित केउटी विकास पय उद्दिष्ट यह अपन को अर्बन इंफ्रास्ट्रक्चर को डेवलप करिवो ना रूरल इंफ्रास्ट्रक्चर को डेवलप करिवो ना ब्रिज रोड को डेवलप करिवो ना अपन को इंफॉर्मेशन टेक्नोलॉजी को डेवलप करिवो तो एटी अपन को करेक्ट आंसर आसी जीवो जोटा कि ऑप्शन बी देखिए रूराल इंफ्रास्ट्रक्चर को यह डेवलप करिवो आपन करे जो भारत निर्माण योजना की बुझेला ऑप्शन बी आपन करे टी करेक्ट आंसर आसे जीवो। ए जो आपन को रूराल इंफ्रास्ट्रक्चर को डेवलप करिवो ए जो आपन को योजना बा जो स्कीम टी यह आपन को 2005 रु ए स्कीम टी आपन को आरंभ होइथिला 2005 रु यह को आरंभ करा जायथिला सेंट्रल गवर्नमेंट द्वारा। तापरे क्वेश्चन 75 कहला द नॉर्मल टेम्परेचर ऑफ अ ह्यूमन बीइंग इज क्वेश्चन पचला एठी हमर जो मनुष्य मानकर बा ह्यूमन शरीर रो साधारण तापमात्रा केते रहिबा आवश्यक बा उचित बोली क्वेश्चन कहिछे तो अपन को एठी करेक्ट आंसर ऑप्शन ए हे जेबो जोटा कि अपन को 37.2 डिग्री सेंटीग्रेड रहिबा आवश्यक 2 डिग्री सेंटीग्रेड रहिबा आवश्यक ऑप्शन ए करेक्ट आंसर हेजबो। तब रे क्वेश्चन 76 कहिछ व्हिच ऑफ द फॉलोइंग इज नॉट ए मेजर प्रिवेंशन ऑफ स्मॉल पॉक्स कला स्मॉल पॉक्स तो केउटा हमरा मेजर प्रिवेंशन नु हो तो एठी अपन को करेक्ट आंसर ऑप्शन डी हेजबो जोटे क्लीनिंग पेशेंट्स क्लॉथिंग इन वॉशिंग मशीन तो ऑप्शन डी अपन को एठी करेक्ट आंसर आसी जीवो यह एक मेजरिंग प्रिवेंशन नुह ऑप्शन डी टा जोटा रहला बुझेला स्मॉल पॉक्स हमर बसंत रोग को कहंती। क्वेश्चन 77 कहला इन 1907 द आईएनसी इंडियन नेशनल कांग्रेस स्लिप्ड इनटू मॉडरेट एंड एक्सट्रीमिस्ट ऑन सिलेक्शन ऑफ प्रेसिडेंट एट सूरत सेशन who was elected president with support of a moderate तेटी क्वेश्चन पचला हमर जो सूरत सेशन बा सूरत अधिवेशन रे सभापति निर्वाचन को नै 1907 मसिया रे भारतीय कांग्रेस रो जो नरमपंथी एवं चरमपंथी एई पर जो दुई भाग करा जाईतिला एई अधिवेशन रे नरमपंथी को सहायता रे किए सभापतित्व करथिले तो ये अपन करेक्ट आंसर आ जो ऑप्शन सी जे कि रहला रास बिहारी बोस ऑप्शन सी अपन एठी करेक्ट आंसर आ जो जोटा कि सूरत सेशन रे सभापति से करथिले आईएनसी रो जो दुई भाग करि जैतिले गोटे हेतला नरमपथी चरमपथी मॉडरेट एंड एक्सट्रीम तो हमर आईएनसी आईएनसी अपन 1885 रे एहाकु गठन करा जैतिला बुझेला चलन जीवा नेक्स्ट क्वेश्चन देखिबो क्वेश्चन 78 कहिछि द हाइएस्ट वाटरफॉल दैट मेजर्ड अबाउट 1000 मीटर्स एंड इज लोकेटेड इन वेनेजुएला इज कॉल्ड ला वेनेजुएला रे अवस्थित सर्वोच्च झरणा जहार उच्चता प्राय 1000 मीटर तार नाम कोन तेटा अपन कर करेक्ट आंसर आसी जीवो ऑप्शन सी जोटा कि अपन कर एंजल एंजल वाटरफॉल बोली त कहंती ऑप्शन सी अपन करटा करेक्ट आंसर आसी जो एंजल एंजल वाटरफॉल हो अपन वर्ल्ड वर्ल्ड सबुठार टॉलेस्ट वाटरफॉल बोली कहते जोटा कि आप वेनेजुएला रे देखिबो को पाइबे एटा नियरली आपनकर 1000 मीटर एक्चुअली जदि देखिबा ए आपनकर 989 मीटर रहिछि किंतु एहाकु 1000 मीटर बोली कहन हला चलन जे देखिबा आपनकर क्वेश्चन 79 अछि नेल आर्मस्ट्रांग द फर्स्ट अमेरिकन एस्ट्रोनॉट सेट फुट ऑन द मून एटे क्वेश्चन पछला आपनकर नेल आर्मस्ट्रांग
ଯିଏକି ସେ ଆମେରିକାର ପ୍ରଥମ ମହାଶୂନ୍ୟ ଯାତ୍ରୀ, ସେ କେଉଁ ଦିନ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ? ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ ଯେଉଁ ଆମର ନେଲ୍ ଆର୍ମଷ୍ଟ୍ରଙ୍ଗ, ସେ ଆମର ପ୍ରଥମ କରିକି ଚନ୍ଦ୍ରରେ ପାଦ ରଖିଥିଲେ କେବେ ନା ଆପଣଙ୍କର 1969ରେ, 1969ରେ ଆପଣଙ୍କର ପ୍ରଥମ କରି ପାଦ ରଖିଥିଲେ। କିନ୍ତୁ ଏଠି ତ ଆପଣଙ୍କର 1969 ଆପଣଙ୍କର ଅପସନରେ ନାହିଁ, ତ ଆପଣଙ୍କର ଏଠି ଆମର ବୋଧେ ଅପସନ ଗୁଡ଼ିକ ଭୁଲ ଅଛି, ଆପଣମାନେ କମେଣ୍ଟ କରିକି ଜଣେଇବେ। କିନ୍ତୁ ଆପଣଙ୍କର ମନେ ରଖନ୍ତୁ ନେଲ୍ ଆର୍ମଷ୍ଟ୍ରଙ୍ଗ ଆପଣଙ୍କର 1969, ଆଉ ଆପଣଙ୍କର ଜୁଲାଇ 20, ଜୁଲାଇ 20 କୋଉ କୋଉ ବହିରେ ଆପଣମାନେ ପାଇବେ ଜୁଲାଇ 21 ବୋଲିକି, 21 ବୋଲିକି ପାଇବେ ଜୁଲାଇ 20 ବା ଜୁଲାଇ 21, 1969। କିନ୍ତୁ ଏଇ ଫ୍ୟାକ୍ଟ ଯଦି ଦେଖିବା ଆମର ଅପସନ ଗୁଡ଼ିକ ସେଥିରେ ନାହିଁ, ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କୋଉଟା ଠିକ ହେବା ଦରକାର, ଜୁଲାଇ 20, 1969 ନାଇଁ ଆପଣଙ୍କର 18 ଅକ୍ଟୋବର 1961, କିମ୍ବା ଏଇ ଯେଉଁ ଅପସନ ଚାରିଟି ଅଛି ଆ ଭିତରେ କୋଉଟା ଠିକ ହେବା ଦରକାର। ତାପରେ କ୍ୱେଶ୍ଚିନ୍ ନମ୍ବର 80 କହିଛି, ହ୍ୱିଚ୍ ପ୍ଲେସ୍ ଇଜ୍ ନୋନ୍ ଆଜ୍ କାଶ୍ମୀର ଅଫ୍ ଓଡ଼ିଶା? କାଶ୍ମୀର ଅଫ୍ ଓଡ଼ିଶା ଆମେ କାହାକୁ କହିଥିଲୁ? ଦାରିଙ୍ଗବାଡ଼ି, ଅପସନ ବି କରେକ୍ଟ ଆନ୍ସର ଆସିଯିବ, ଦାରିଙ୍ଗବାଡ଼ି, ଯୋଉଟାକି ଆପଣମାନେ କନ୍ଧମାଳ ଡିଷ୍ଟ୍ରିକ୍ଟ ଦେଖିବାକୁ ପାଇବେ। ତାପରେ କ୍ୱେଶ୍ଚିନ୍ 81 କହିଲା, ଦ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ହାଇକୋର୍ଟ ଇଜ୍ ଆପଏଣ୍ଟେଡ୍ ବାଇ, ଆମ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମାନେ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯେଉଁଟାକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଅପସନ ଡି କରେକ୍ଟ ଆନ୍ସର ହେଇଯିବ। ତ କ୍ୱେଶ୍ଚିନ୍ ପଚାରିଲା 82 କହିଛି, ହ୍ୱେନ୍ ଓଡ଼ିଶା ବିକେମ୍ ଏ ସେପାରେଟ୍ ଷ୍ଟେଟ୍ ଅନ୍ 1 ଏପ୍ରିଲ୍ 1936, ଦ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ୱାଜ୍ ଡ୍ୟାଶ୍, କହିଲେ ଯେତେବେଳେ ଆମର 1 ଏପ୍ରିଲ୍ 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଲା, ତ ସେ ସମୟରେ ଆମର ଓଡ଼ିଶାର କେତୋଟି ଷ୍ଟେଟ୍ ଥିଲା, ସରି କେତୋଟି ଡିଷ୍ଟ୍ରିକ୍ଟ ଥିଲା, ଷ୍ଟେଟ୍ ନୁହଁ ଡିଷ୍ଟ୍ରିକ୍ଟ କେତୋଟି ଥିଲା, ଜିଲ୍ଲା କେତୋଟି ଥିଲା? ତ କରେକ୍ଟ ଆନ୍ସର ଅପସନ ବି ହେଇଯିବ, 6ଟି ଜିଲ୍ଲା ଥିଲା ସେ ସମୟରେ ଆମର ଓଡ଼ିଶାର, 6ଟି ଜିଲ୍ଲା ଥିଲା। ଗୋଟେ ହେଲା ଆପଣଙ୍କର କଟକ, ମନେ ରଖନ୍ତୁ ଗୋଟେ କଟକ, ଗୋଟେ ସମ୍ବଲପୁର, ଆଉ ଗୋଟେ ଆପଣଙ୍କର ବାଲେଶ୍ୱର, ଆଉ ଗୋଟେ ଆପଣଙ୍କର ଗଞ୍ଜାମ, ଆଉ ଗୋଟେ ଆପଣଙ୍କର କୋରାପୁଟ, ତାପରେ ଆପଣଙ୍କର ପୁରୀ, ତାପରେ ଆପଣଙ୍କର କହିଲି ତ କଟକ ବୋଲିକି, କେତେଟା, ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଛଅଟା, ଏଇ 6ଟା ଥିଲା ସେ ସମୟରେ ଡିଷ୍ଟ୍ରିକ୍ଟ ଥିଲା, ଆଉ ଏଇ 6ଟା ଭିତରେ ଆପଣଙ୍କର କଟକଟା ଥିଲା ଆମର ଓଡ଼ିଶାର କ'ଣ କ୍ୟାପିଟାଲ ଥିଲା। ତାପରେ କ୍ୱେଶ୍ଚିନ୍ 83 କହିଛି, ହୁ ୱାଜ ଦ ଫାର୍ଷ୍ଟ ମୁସଲିମ ରୁଲର ଅଫ୍ ଓଡ଼ିଶା, ହେଲା ଓଡ଼ିଶାର ମୁସଲିମ ରୁଲର କିଏ? ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର ସୁବିମାନ କାରାଣୀ, ଅପସନ ବି କରେକ୍ଟ ଆନ୍ସର ହେଇଯିବ, ସୁବିମାନ କାରାଣୀ, ସେ ପ୍ରଥମେ ଓଡ଼ିଶାର ମୁସଲିମ ରୁଲର ଥିଲେ ସୁବିମାନ କାରାଣୀ। ତାପରେ କ୍ୱେଶ୍ଚିନ୍ 84 କହିଲା, ଗିଫେନ ବିଲୋ ଇଜ୍ ଏ କଲମ ଅଫ ଟ୍ରାଇବ୍ସ ଆଣ୍ଡ ରେସେସ୍ ଆଣ୍ଡ ଆନଦର କଲମ କଣ୍ଟେନିଂ ଦ ପ୍ଲେସ୍ ଦ୍ୟାଟ ଦେ ଇନହାବିଟ, ଫାଇଣ୍ଡ ଦ କରେକ୍ଟ ଆନ୍ସର ଆଉଟ ଅଫ୍ ଦ 4 ଅପସନ୍ସ ଗିଭେନ ବିଲୋ ଶୋଇଂ ଦ କରେକ୍ଟ ମ୍ୟାଚ୍ ବିଟୱିନ, କହିଲେ ଏପଟରେ ଆପଣଙ୍କର ଟ୍ରାଇବ୍ ଦେଇଛି, ଏପଟରେ ଆପଣଙ୍କର ପ୍ଲେସ୍ ଦେଇଛି, କେଉଁ ଟ୍ରାଇବ୍ କେଉଁ ପ୍ଲେସ୍ରେ ବସବାସ କରନ୍ତି ସେଇଟାକୁ ଆମେ ମ୍ୟାଚ୍ କରିବା। ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ଆଫ୍ରିଦିସ୍ ଅଛନ୍ତି, ଏଇ ଆଫ୍ରିଦିସ୍ ମାନେ ଆପଣଙ୍କର ଆଫଗାନ ବର୍ଡର ଯେଉଁ ରହିଲେ ନାଇଁ କି, ଆପଣଙ୍କର ଆଫଗାନ ବର୍ଡର ଆପଣଙ୍କର ସେଇଠାରେ ବସବାସ କରନ୍ତି, ଆଉ ଆପଣଙ୍କର ଯେଉଁ ଭିଲ୍ସ ରହିଲେ ତା ମାନେ ଆଇଟା ଆପଣଙ୍କର ଡି, ଦୁଇଟା ମିଳିଛି ଦେଖନ୍ତୁ ସି ଆଉ ଡିଟା, ତାପରେ ଆପଣଙ୍କର ବି ଯେଉଁ ଭିଲ୍ସ ରହିଲେ, ଭିଲ୍ସ ମାନେ ଆପଣଙ୍କର ମଧ୍ୟପ୍ରଦେଶରେ ପାଇବେ ଅପସନ ସି, ଯେଉଁଟାକି ଅପସନ ସି, ତା ମାନେ ଏଇଟାରେ ଆମେ ଯିବା, ଏଇଟାକୁ କାଟିଦେବା, ଡି ଡି ଅପସନଟା ଆମର ଭୁଲ ହେଇଯିବ। ତାପରେ ଆପଣଙ୍କର ଚକମା, ଚକମା ଆପଣଙ୍କର ବାଂଲାଦେଶର ଟ୍ରାଇବାଲ୍ସ, ଏଇଟା କ'ଣ ଆପଣଙ୍କର ଅପସନ ଏ ହେଇଯିବ, ତା ମାନେ ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ଆସିଯିବ, ବୁଝିହେଲା, ଏଇଟା ହେଉଛି ଅପସନ ସି କରେକ୍ଟ ଆନ୍ସର ଆସିଯିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 85 କହିଛି, ମ୍ୟାଚ୍ ଦ ଫଲୋଇଂ ପେୟାର ଅଫ୍ ସ୍ପୋର୍ଟସ ପର୍ସନ ଆଣ୍ଡ ଦ ସ୍ପୋର୍ଟସ ହି ଆସୋସିଏଟେଡ୍ ୱିଥ୍ ରାଇଟ୍ ଅର୍ଡର, ତ ଏଠି କହିଲା ସ୍ପୋର୍ଟସ ପର୍ସନ ଏପଟେ ଅଛନ୍ତି ଆଉ ଏପଟେ ତାର ସ୍ପୋର୍ଟସ ଅଛି, ତ ସେ କୋଉ ସ୍ପୋର୍ଟସ ମ୍ୟାନ କୋଉ ସ୍ପୋର୍ଟସ ସହିତ ଆସୋସିଏଟେଡ୍? ତ ଦେଖନ୍ତୁ ଆପଣଙ୍କର ରିଚିତା ମିସ୍ତ୍ରୀ ଛାଡ଼ନ୍ତୁ ତାକୁ, ଆଉ ଆପଣଙ୍କର ଏଠି ଦେଖନ୍ତୁ ଦିଲୀପ ତିର୍କୀ, ଦିଲୀପ ତିର୍କୀ ଆପଣ ଜାଣିଥିବେ ସେ ଜଣେ ହକି ପ୍ଲେୟାର ଦିଲୀପ ତିର୍କୀ, ତା ମାନେ 2ଟା ଆମର ଥାର୍ଡ ଆଇ ହେଇଯିବ, 2 ଦେଖନ୍ତୁ କୋଉଥିରେ ଥାର୍ଡ ଆଇ ଅଛି, ଆପଣଙ୍କର ଅପସନ ଡିଟା ଅଛି ଗୋଟେ, ଅପସନ ବି ଅଛି, ହେଲା,
ତାପରେ ଆପଣଙ୍କର ପ୍ରଜ୍ଞାନ ଓଝା, ଆପଣ ଜାଣିଥିବେ ସେ କ୍ରିକେଟର ପ୍ଲେୟାର। ଥାର୍ଡ ଆପଣଙ୍କର ଆଇ, ଦେଖନ୍ତୁ ଏଠି ଥାର୍ଡ ଆଇ ଅଛି, ଥାର୍ଡ ଆଇ ଏଠି ବି ଥାର୍ଡ ଆଇ ଅଛି, ଦୁଇଟାକୁ ନେଇକି ଚାଲୁଥିବ। ତାପରେ ତାକୁ ଆମେ ଏଲିମିନେଟ୍ କରିବା। ଆପଣଙ୍କର ବିଜୟ ଶତପଥୀ ଯିଏ ରହିଲେ, ବିଜୟ ଶତପଥୀ ଆପଣଙ୍କର ସେ ଜଣେ ୱେଟ ଲିଫ୍ଟିଂ, ବିଜୟ ଶତପଥୀ ଯିଏ ନା ସେ ୱେଟ ଲିଫ୍ଟିଂ ଆପଣଙ୍କର ଫୋର୍ ହେଇଯିବ, ଭି ଫୋର୍ ଆସିଯିବ ଭି, ତାମାନେ ଏଇଟାକୁ ଠିକ୍ ନେଇକି ଚାଲିବ ଅପସନ୍ ବି କୁ। ଆପଣ ବୁଦ୍ଧିଆ ସିଂ, ସେ ଚାଇଲ୍ଡ ମାରାଥନ୍ ତ ଜାଣିଥିବେ, ବୁଦ୍ଧିଆ ସିଂ ନାଁ ତ ଜାଣିଥିବେ ନା ନାହିଁ, ତ ଆପଣଙ୍କର ଏଇଟା ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ତାପରେ ଦେଖିବ କ୍ୱେଶ୍ଚନ 86 କହିଛି, ଏଲିମିନେଟ୍ କରିକି ଚାଲିଲେ ଆପଣମାନେ ୟାକୁ ଟିକ୍ କରିପାରିବେ। ତାପରେ କହିଛି ଗିଭେନ୍ ବିଲୋ ଏ କଲମ୍ ଟାଉନ୍ସ ଆଣ୍ଡ ସିଟିଜ୍ ଆଣ୍ଡ ଆନାଦର କଲମ୍ କନ୍ସର୍ନିଂ ଦ ଇଣ୍ଡଷ୍ଟ୍ରିଜ୍ ଦେ ଆର୍ ଆସୋସିଏଟେଡ୍। ଏପଟରେ ଆପଣଙ୍କ ଟାଉନ୍ ଅଛି, ସିଟି ଅଛି, ଏପଟରେ ଇଣ୍ଡଷ୍ଟ୍ରି ଅଛି, କେଉଁ ଟାଉନ୍ ସହିତ କେଉଁ ଇଣ୍ଡଷ୍ଟ୍ରି ଆସୋସିଏଟେଡ୍, କେଉଁ ଫ୍ୟାକ୍ଟ୍ରି କେଉଁ ସିଟିରେ ଆପଣମାନେ ଦେଖିବାକୁ ପାଇବେ। ଆଗ୍ରାରେ ଆପଣମାନେ ଲିଦର୍ ଫ୍ୟାକ୍ଟ୍ରି ଦେଖିବାକୁ ପାଇବେ। ତାପରେ ଆପଣମାନେ ଅହମ୍ମଦାବାଦରେ ଟେକ୍ସଟାଇଲ୍ ପାଇବେ, ଆଉ ବାଙ୍ଗାଲୋରରେ ଆପଣମାନେ ଏୟାରକ୍ରାଫ୍ଟ ପାଇବେ। ଠିକ୍ ଅଛି, ଦେଖନ୍ତୁ ଏଇଟା ଆପଣଙ୍କର ଠିକ୍ ହେଇଯିବ, ଅପସନ୍ ଏ ଠିକ୍ ହେଇଯିବ। ଆଉ ଆପଣଙ୍କର ଭାଗଲପୁରରେ ଆପଣଙ୍କ ସିଲ୍କ ପାଇବେ, ଆଉ କୋଚିନରେ ଆପଣଙ୍କର ସି ବିଲ୍ଡିଂ ପାଇବେ, ତାମାନେ ଆପଣଙ୍କର ଏଇଟା ଅପସନ୍ ଏ କରେକ୍ଟ ଆନ୍ସର ଆସିଯିବ, ଅପସନ୍ ଏ କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 87 କହିଲା, ହୁଇଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ ଅର୍ ଆର୍ ଇନକରେକ୍ଟ, କହିଲେ ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଅଛି, ଏ ଷ୍ଟେଟମେଣ୍ଟ ଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଭୁଲ ଅଛି। ଏଠି କାହା ବିଷୟରେ କହିଛି ନା, ଏଠି କହିଛି ଦ ଫଙ୍କସନ୍ସ ଅଫ୍ ଲଙ୍ଗସ୍, କହିଲା ଫୁସ୍ଫୁସ୍ର କାର୍ଯ୍ୟ କ'ଣ, ଫୁସ୍ଫୁସ୍ର କାର୍ଯ୍ୟ ବିଷୟରେ ଦେଇଛି। ଦେଖନ୍ତୁ ଆପଣଙ୍କ ଏଠି କହିଛି ପ୍ୟୁରିଫାଇ ବ୍ଲଡ୍, ଫୁସ୍ଫୁସ୍ କ'ଣ ଆମର ବା ଲଙ୍ଗସ୍ କ'ଣ ଆମର ବ୍ଲଡ୍କୁ ପ୍ୟୁରିଫାଇ କରିକି, ଏଇଟା ଆପଣଙ୍କର ଭୁଲ ଅଛି। ସେପାରେଟ କାର୍ବନ୍ ଡାଇଅକ୍ସାଇଡ୍ ଆଣ୍ଡ ୱାଟର ଭ୍ୟାପର ଫ୍ରମ୍ ବ୍ଲଡ୍, ଏଇଟା ବି ଠିକ୍ ଅଛି। ଦେନ୍ ସପ୍ଲାଏ ଅକ୍ସିଜେନ୍ ଟୁ ବ୍ଲଡ୍, ବ୍ଲଡ୍କୁ ଅକ୍ସିଜେନ୍ ସପ୍ଲାଏ କରିଥାଏ ଆମର ଲଙ୍ଗସ୍, ଏଇଟା ଠିକ୍ ଅଛି। ଦେନ୍ ସପ୍ଲାଏ ପିଓର ବ୍ଲଡ୍ ଟୁ ଅଲ୍ ଦ ପାର୍ଟ ଅଫ୍ ଦ ବଡି, ଏଇଟା ବି ଠିକ୍ ଅଛି। ଆମ ପ୍ରତ୍ୟେକ ଶରୀରକୁ ବଡିକୁ ବଡିର ପାର୍ଟକୁ ଇଏ ଆମର ପିଓର ବ୍ଲଡ୍କୁ ଇଏ ସପ୍ଲାଏ କରିଥାଏ, ଏଇଟା ବି ଠିକ୍ ଅଛି। ତାହେଲେ ଆପଣଙ୍କର ଏଠି ଭୁଲ କୋଉଟା ହେଇଗଲା ନା, ପ୍ୟୁରିଫାଏ ବ୍ଲଡ୍, ଫୁସ୍ଫୁସ୍ କେବେ ବି ସେ ବ୍ଲଡ୍ ପ୍ୟୁରିଫାଏ କରେ ନାହିଁ, ତ ଏଇଟା ତାହେଲେ ଆପଣଙ୍କର ଅପସନ୍ ଏ କରେକ୍ଟ ଆନ୍ସର ଆସିଯିବ। ଓନ୍ଲି ୱାନ୍ ଇଜ୍ ଇନକରେକ୍ଟ, ଏଇଟା ଆପଣଙ୍କର ଅପସନ୍ ଏ କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ 88 କହିଲା, ମ୍ୟାଚ୍ ଦ ଫଲୋଇଂ ପେୟାର୍ସ ଅଫ୍ ଷ୍ଟାଡିୟମ୍ ଆଣ୍ଡ ଇଟ୍ସ ଲୋକେସନ୍, କହିଲେ ଏଇ ଯୋଉ ଷ୍ଟାଡିୟମ୍ ଅଛି, ଷ୍ଟାଡିୟମ୍ ଏଇଗୁଡ଼ା ଅଛି, ତାପରେ ଆର ଲୋକେସନ୍ କୋଉଠି କୋଉଠି ଅଛି, ତ ସେଟାକୁ ଆମେ ମ୍ୟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ ଆପଣଙ୍କର ସୁରପ୍ରତାପ ଷ୍ଟାଡିୟମ୍, ସୁରପ୍ରତାପ ଷ୍ଟାଡିୟମ୍ ଆମର ଢେଙ୍କାନାଳରେ ଅଛି, ଢେଙ୍କାନାଳ ହିଙ୍ଗୋଳ ବ୍ଲକ୍ ଠାରେ ଆପଣଙ୍କର ସୁରପ୍ରତାପ ଷ୍ଟାଡିୟମ୍ ଅଛି। ତାପରେ ଆପଣଙ୍କର ପାନପୋ ଷ୍ଟାଡିୟମ୍ ଆପଣଙ୍କର ରାଉରକେଲାରେ ଅଛି, ତାମାନେ ଆମର ୱାନ୍ ସହିତ ଆମର ସେକେଣ୍ଡ ଆଇ ଯୋଉଟା ଥିବ ସେଇଟା ଠିକ୍ ଥିବ, ଏଇଟା ବି ଗୋଟେ ଅଛି ସେକେଣ୍ଡ ଆଇ, ଏଇଟା ବି ଅଛି ସେକେଣ୍ଡ ଆଇ, ମାନେ ଅପସନ୍ ବି ସି କୁ ନେଇକି ଆମେ ଚାଲିବା ବର୍ତ୍ତମାନ ଏଲିମିନେଟ୍ କରିବା ପର୍ଯ୍ୟନ୍ତ। ଦେଖନ୍ତୁ ତାପରେ ଆପଣଙ୍କର ପାନପୋଷ ଆମର ଅପସନ୍ ଦୁଇ ନମ୍ବରଟା ଆମର ଥ୍ରୀ ଆଇ ସହିତ ମ୍ୟାଚ୍ କରିଛି, ଏଇଟା ବି ଥ୍ରୀ ଆଇ ଅଛି, ଏଇଟା ବି ଥ୍ରୀ ଆଇ ଅଛି। ତାପରେ ଆପଣଙ୍କର ସତ୍ୟବ୍ରତ ଷ୍ଟାଡିୟମ୍ ଆମର କଟକରେ ଅଛି, କଟକ ତ ଦୁଇଟା ଅପସନ୍ ଏଠି ମିଳୁଛି, କଟକ ଗୋଟେ ଏଠି ବି କଟକ ଗୋଟେ, ତ ଚାଲନ୍ତୁ କଟକକୁ ଆମେ ମ୍ୟାଚ୍ କରିବା ସତ୍ୟବ୍ରତ ଷ୍ଟାଡିୟମ୍ ସହିତ। ଆପଣଙ୍କର ଜବାହରଲାଲ ନେହେରୁ ଷ୍ଟାଡିୟମ୍ କୋଉଠି ଅଛି, ଜବାହରଲାଲ ନେହେରୁ ଷ୍ଟାଡିୟମ୍ ମଧ୍ୟ ଆପଣଙ୍କର କଟକରେ ଅଛି, ବୁଝିହେଲା। ଆଉ ଆପଣଙ୍କର ଭିଏସ୍ଏସ୍ ଷ୍ଟାଡିୟମ୍ଟା ଆପଣଙ୍କର ସମ୍ବଲପୁରରେ ଅଛି, ଦେଖନ୍ତୁ ଫାଇଭ୍ ଟା ଯୋଉଟା ଆଇ ଭି ଥିବ ସେଇଟା ଠିକ୍ ହେଇଯିବ, ଏଇଟା ଅପସନ୍ ସିକୁ ଆମେ ନେଇକି ଚାଲିବା, ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ହେଲା ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ। କ୍ୱେଶ୍ଚିନ୍ ନମ୍ବର 89 କହିଲା, ଫାଇଣ୍ଡ ଆଉଟ ହୁଇଚ୍ ଅଫ୍ ଦ ଫଲୋଇଂ ପେୟାର୍ସ ଅଫ୍ ଇଣ୍ଡଷ୍ଟ୍ରି ଆଣ୍ଡ ରିସର୍ଚ୍ଚ ସେଣ୍ଟର ଲୋକେସନ୍ ଇଜ୍ ଇନକରେକ୍ଟ, କହିଲା ରିସର୍ଚ୍ଚ ସେଣ୍ଟର ଏବଂ ତାର ଲୋକେସନ୍ ଗୁଡ଼ା କେଉଁଠାରେ ଇନକରେକ୍ଟ ଅଛି ସେଇଠି ସେଇଟାକୁ ଆମେ ଦେଖିବା। ଦେଖନ୍ତୁ ଆପଣଙ୍କର ଯେଉଁ ଅଛି ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁସନ୍, ଏଇଟା ଆପଣଙ୍କର କେଉଁଠାରେ ଅବସ୍ଥିତ ନା, ଏଇଟା ଆପଣଙ୍କର ଇଜ୍ଜତନଗର, ଏଇଟା ଠିକ୍ ଅଛି ଇଜ୍ଜତନଗର, ଏଇଟା ବି ଠିକ୍ ଅଛି। ତାପରେ ଆପଣଙ୍କର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି, ଏଇଟା ଆପଣଙ୍କର ପୁଣେ ଠାରେ ଏଇଟା ଅବସ୍ଥିତ ପୁଣେ, କିନ୍ତୁ ଏଠି ଦେଖନ୍ତୁ ଏଠି ମ୍ୟାଚ୍ କରିବା ପାଇଁ ଦେଇଛି ଆପଣଙ୍କର ବେଙ୍ଗାଲୁରୁ ଦେଇଛି, କିନ୍ତୁ ଏଇଟା ପୁଣେ ଠାରେ, ପୁଣେ ମହାରାଷ୍ଟ୍ର, ଆଉ ଏଇଟା ଆପଣଙ୍କର 1952ରେ ଏଇଟାକୁ କ'ଣ ଏଷ୍ଟାବ୍ଲିଶ କରାଯାଇଥିଲା ଆପଣଙ୍କର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି। ତାପରେ ଆପଣଙ୍କ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସୁଗାର କେନ୍ ରିସର୍ଚ୍ଚ, ଏଇଟା ଆପଣଙ୍କର ଲକ୍ଷ୍ନୌରେ ୟୁପିରେ ଏଇଟା ଅଛି, ଯେଉଁଟାକି ଆପଣଙ୍କର
एस्टाब्लिश कराइला। नेशनल सुगर इंस्टीट्यूट एटी कहला नेशनल आपन सुगर इंस्टीट्यूट एटी कहि कोलकाता रे एटा से भूल करी छि जेटा कि आपन नेशनल सुगर इंस्टीट्यूट आपन कानपुर उत्तर प्रदेश रे एटा आपन कानपुर उत्तर प्रदेश रे एटा अछि किंतु से कोलकाता कहि छि। आपन नेशनल डिफेंस कॉलेज आपन न्यू दिल्ली अछि एटा ठीक अछि किंतु हमर ऑप्शन हिसाब रे जे देखिबा तो एठी आपन त दीटा ठीक आसे गेलन कु सीरियल नंबर को आपन मान नेबे देखिबा हम एठी ऑप्शन 2 को लेके जिबा एटा आपन को राइट आंसर हेतला जोटा कि आंसर की रे थिला ओएसएस रे आंसर की रेटा थिला राइट आंसर बोल कि किंतु आर जो अछि आपन को इंडियन नेचर एटा आपन को नेशनल सुगर केन एटा रो आपन को लोकेशन पाइबे यूपी रे जोटा कि कानपुर एटा मन रखिबे एटा भूल को रखि जिला ओएट पुलिस सी। तापर चलन जिबा क्वेश्चन 90 देखिबा फाइंड आउट व्हिच ऑफ द फॉलोइंग पेयर्स ऑफ बुक्स एंड ऑथर्स इज इनकरेक्ट हला बुक आउ तर अथर गुड़ी को क्योंकि इनकरेक्ट अच्छे तो यहाँ देखते आपण एलायंस इन द वंडरलैंड लुईस कारोल ठीक अच्छे अभिजन शकुंतला आप कालिदास ठीक अच्छे अर्थशास्त्र आपंकर कौटल्य से भी ठीक अच्छे बर्ड्स एंड बीस्ट्स मार्क्स ट्वेन यहाँ भी ठीक अच्छे आपंकर जो ब्रोकन विंग्स ए ब्रोकन विंग्स अरुंधति राय यहाँ लिखि नाखिते किए ना यहाँ आप सरोजिनी सरोजिनी नायडू यहाँ लिखी थे सरोजिनी नायडू ए जो आपंकर ब्रोकन विंग्स ब्रोकन विंग्स सरोजिनी नायडू आपन या से 1917 से लिखी थे सरोजिनी नायडू तेने आपंकर जो सीरियल नंबर 5 को लेकिन यहाँ आप करेक्ट हो। क्वेश्चन नंबर 91 कहे फाइंड आउट व्हिच ऑफ द फॉलोइंग स्टेटमेंट ऑफ इन्वेंशंस डिस्कवरी द साइंटिस्ट ईयर इज इनकरेक्ट तो यहाँ आप देखो ये जो आप हेलिकॉप्टर आप ब्रेक्विची ब्रदर्स यहाँ इनवेट करते 1909 ठीक रहा आप इनकैंडेसेंट बल्ब यह आप मेरी क्वेरी 1879 से इनवेट करते इम्प्रूव्ड पावर एलिवेटर जेटा कि आप ओटिस एंड वेस्टर्न यहाँ इनवेट करते 1852 लेजर लाइट सरी द लेजर ये जो आम लेजर यूज कर गार्डन गार्ड इनवेट करते 1957 कि मोटर सैकल ये भूल से कहला मोटर सैकल जी डानिवार जो कि से जर्मानी 1885 इनवेट कर भूल अच्छे आप मोटर सैकल किए इनवेट करते ना मोटर सैकल आमर इजे पेनिंगटन इजे पेनिंगटन इजे पेनिंगटन यहाँ को इनवेट करते मोटर सैकल के 1895 पेनिंगटन यहाँ से इनवेट करते आपंकर ऑप्शन डी करेक्ट आंसर ऑप्शन डी करेक्ट आंसर हो। देन क्वेश्चन नंबर 92 कहला गिवन बिलो इज ए कॉलम ऑफ प्लेसेस एंड अनदर कॉलम कंटेन द ब्रीफ स्टेटमेंट देयर इंपोर्टेंस फाइंड आउट द करेक्ट आंसर आउट ऑफ देयर फोर ऑप्शंस गिवन बिलो व्हिच इज करेक्ट मैच करेक्ट मैच को हम वर्तमान पे देखियो देखो तो हमर करेक्ट है जो अमरकंटक अमरकंटक एटा होची सोर्स ऑफ नर्मदा एंड तपी रिवर जोटा कि एमपी तापर आप अबंडन ईरान जोटा कि आपण जो नोटेड फॉर ऑयल रिफाइनरी ईरान रे आम मैंने ऑयल रिफाइनरी बहुत गुडा पाइबा तापर आप बाकु अजराबाजान तो यहाँ आपण कौटि ना आपणकर सी हो सी हो जोटा आप नोटेड फॉर पेट्रोलियम तापर आप कोटेस कोटोपाक्सी कोटोपाक्सी कोटापाक्सी आपणकर आसीज बी आपणकर एक्टिव वल्कन इन द आंडमान माउंटेन आंडेस माउंटेन तेल आपणकर एटा ऑप्शन ए एटा करेक्ट आंसर ऑप्शन ए एटा करेक्ट आंसर तापर क्वेश्चन 93 कही पिक आउट द इनकरेक्ट फेयर्स इंपोर्टेंस द ईयर एंड इवेंट दैट ऑकर्ड इन द फॉलोइंग को इवेंट को वर्ष घटे थिला सेटा को हमें वर्तमान पे देखियो देखंतु आपनकर कहला एठी 1940 रे हेतला कोन ना मोहम्मद अली जिन्ना
ଡିମାଣ୍ଡ କରିଥିଲେ ସେପାରେସନ୍ ଷ୍ଟେଟହୁଡ୍ ଫର୍ ପାକିସ୍ତାନ। ଏଇଟା ତ ଠିକ୍ ଅଛି, ନାଇଁକି 1940ରେ ସେ ଡିମାଣ୍ଡ କରିଥିଲେ, ଯେଉଁଥିପାଇଁ କି ଆମର ମୁସଲିମ ଲିଗ୍ ଆଉ ଗଠନ କରାଯାଇଥିଲା। ତାପରେ ଆପଣଙ୍କର 1942ରେ 8 ଅଗଷ୍ଟରେ କୁଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଠିକ୍ ଅଛି। 1942 ଅଗଷ୍ଟ 8ରେ ଆମର କୁଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଏଇଟା ବି ଠିକ୍ ରହିଲା ଆପଣଙ୍କର। ତାପରେ 1943ରେ କ'ଣ ହେଇଥିଲା, ନାଇଁ 1 ଅକ୍ଟୋବରରେ INA ଅର୍ଗାନାଇଜ ଦ ସୁଭାଷ ଚନ୍ଦ୍ର ବୋଷ, ଏଟା ବି ଆପଣଙ୍କର ଠିକ୍ ଅଛି। ଆଉ କିନ୍ତୁ ଏଠି ଯୋଉ ଆପଣଙ୍କର ଅଛି ଅପସନ୍ 4ଟା ଯୋଉଟା ଅଛି, 1950ରେ ନଭେମ୍ବର 26ରେ କନଷ୍ଟିଟ୍ୟୁସନ୍ ଇଣ୍ଡିଆ ଆଡପ୍ଟେଡ୍, କହିଲା ଇଣ୍ଡିଆନ କନଷ୍ଟିଟ୍ୟୁସନ୍ ଆପଣଙ୍କର ନଭେମ୍ବର 26ରେ କାଳେ ଆଡପ୍ଟ କରାଯାଇଥିଲା 1950 ମସିହାରେ, ଏଇଟା ଆପଣଙ୍କର ଭୁଲ ହେଇଗଲା। କାହିଁକି ନା ଆମର କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟ କରାଯାଇଥିଲା, ଆପଣଙ୍କର 26 ନଭେମ୍ବର 1949ରେ କନଷ୍ଟିଟ୍ୟୁସନ୍ ଆମର ଆଡପ୍ଟ ହେଇଥିଲା। ତାପରେ ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ, ଏଇଟା ଏଇଟା ହିଁ କେବଳ ଆପଣଙ୍କର ଇନକରେକ୍ଟ ଅଛି, ଅପସନ୍ 4ଟା, ସରି ସିରିଏଲ୍ ନମ୍ବର 4, ଅପସନ୍ D ଟା। ତାପରେ କ୍ୱେଶ୍ଚନ୍ 94 କହିଲା, ହୁଇଚ୍ ଅଫ୍ ଦ ଫଲୋଇଂ ପେୟାର୍ସ ଅଫ୍ ଡିଜିଜ୍ ଆଣ୍ଡ ଆଫେକ୍ଟେଡ୍ ପାର୍ଟ ଅଫ୍ ହ୍ୟୁମାନ୍ ବଡି ଇଜ୍ ଇନକରେକ୍ଟ, ହେଲେ ଏପଟେ ଡିଜିଜ୍ ଅଛି, ଏପଟେ ତାଙ୍କର ପାର୍ଟ ଅଫ୍ ହ୍ୟୁମାନ୍ ବଡି, ଏ କେଉଁ ପାର୍ଟକୁ କେଉଁ ଡିଜିଜ୍ ଆଫେକ୍ଟ କରିଥାଏ। ଆପଣଙ୍କର ଆସ୍ଥମା, ଆସ୍ଥମା ବିଶେଷ କରିକି ଆପଣଙ୍କର ବ୍ରୋନଜାଇଲ ମସଲ୍ସକୁ ଏ ଆଫେକ୍ଟ କରିଥାଏ। ତାପରେ ଆପଣଙ୍କର ଡାଇବେଟିସ୍ ତ ଆପଣଙ୍କର ପିନାକ୍ରିସ, ଏଟା ବି ତ ଠିକ୍ ଅଛି ଆପଣଙ୍କର। ତାପରେ ଆପଣଙ୍କର ଯୋଉ ରହିଲା ଏନସିଫିଲାଇଟ, ସେ କହିଛି ଏଠି ଥାଇରଏଡ଼ ଗ୍ଲାଣ୍ଡ, ଏନସିଫିଲାଇଟ ଏଟା ଥାଇରଏଡ଼ ଗ୍ଲାଣ୍ଡ, ଏଟା ଆପଣଙ୍କର ଭୁଲ ହେଇଯିବ। ଆଉ ଆପଣଙ୍କର ଏଠି ରହିଲା ଗୋଟ୍ରି, ଗୋଟ୍ରି କହିଛି ବ୍ରେନ, ଏଟା ବି ଆପଣଙ୍କର ଭୁଲ ହେଇଯିବ। ଏ ଯୋଉ ଗୋଟ୍ରି ଯୋଉଟାକି ଆପଣଙ୍କର କହୁଛନ୍ତି ଗଳଗଣ୍ଠ ରୋଗ ବୋଲିକି, ଏଇଟା ଆପଣଙ୍କର ଥାଇରଏଡ୍ ଗ୍ଲାଣ୍ଡ, ଏଇଟା ଆପଣଙ୍କର ଏଠି ଠିକ୍ ହେଇଥାନ୍ତା ହେଲା। ଆଉ ସେଥିଲାଗି ଆପଣଙ୍କର ଏଟା ଅପସନ୍ C ଭୁଲ ହେଇଯିବ, କାହିଁକି ନା ଆପଣଙ୍କର 3 and IV ଏଇ ଦୁଇଟା ଆପଣଙ୍କର ଇନକରେକ୍ଟ ଅଛି, ଅପସନ୍ C ଆପଣଙ୍କର ଏଠି କରେକ୍ଟ ଆନ୍ସର ହବ। ଦେନ୍ କ୍ୱେଶ୍ଚନ୍ ନମ୍ବର 95 କହିଲା, ଆରେଞ୍ଜ ଦ ନେମ୍ସ ଅଫ୍ ଦ ଫଲୋଇଂ ଇଣ୍ଡିଆନ୍ ପ୍ରେସିଡେଣ୍ଟସ୍ ଇନ୍ ଅର୍ଡର୍ ଇନ୍ ଦେୟାର ଇନକ୍ରିମେନ୍ସି, ମାନେ ଅର୍ଡର୍ଲି ତାଙ୍କୁ ଲେଖିବାକୁ ପଡ଼ିବ ଆମର ଇଣ୍ଡିଆନ୍ ପ୍ରେସିଡେଣ୍ଟ ମାନେ କୋଉ କାହା ପରେ କିଏ ଆସିଥିଲେ। ପ୍ରଥମେ ତ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ, ଠିକ୍ ଅଛି, ଏକଟା ଠିକ୍ ରହିଲା। ତାପରେ ଆମର ସର୍ବପଲ୍ଲୀ ରାଧାକ୍ରିଷ୍ଣ, ସେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯୋଉ ଥିଲେ କେବେ ବି ସେ ଆପଣଙ୍କର 1952 ଆଉ ଆପଣ 1957 ପର୍ଯ୍ୟନ୍ତ ଥିଲେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ଆମର ଆସିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଆପଣଙ୍କର 1962 ଆସିଲେ ସେ। ତାପରେ ଆମର ଜାକିର ହୁସେନ ଆସିଥିଲେ, ଜାକିର ହୁସେନ ଆମର ଆସିଲେ 1967। ତାପରେ ଭିଭି ଗିରି ମଧ୍ୟ ଆସିଲେ, ଭିଭି ଗିରି 1969 ଆସିଲେ। ତାପରେ ଆମର ଆସିଲେ ଅଲି ଅହମ୍ମଦ ଆସିଲେ ଆପଣଙ୍କର 1974ରେ, ତାହେଲେ ଏଟା ଆପଣଙ୍କର ଅପସନ୍ A କରେକ୍ଟ ଆନ୍ସର ହେଇଯିବ, ଅପସନ୍ A କରେକ୍ଟ ଆନ୍ସର ହବ। ଦେନ୍ କ୍ୱେଶ୍ଚନ୍ ନମ୍ବର 96 କହିଛି, ମ୍ୟାଚ୍ ଦ ଫଲୋଇଂ ପେୟାର ଅଫ୍ ଆୱାର୍ଡ ଆଣ୍ଡ ଫାଉଣ୍ଡର, ଆୱାର୍ଡ ଏବଂ ତାଙ୍କର ଫାଉଣ୍ଡର ମାନଙ୍କୁ ବର୍ତ୍ତମାନ ମ୍ୟାଚ୍ କରିବ। କଳିଙ୍ଗ ଆୱାର୍ଡ, କଳିଙ୍ଗ ଆୱାର୍ଡ କିଏ କିଏ ଏଷ୍ଟାବ୍ଲିସ୍ କରିଥିଲେ, ନା ଆମର ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ କଳିଙ୍ଗ ଆୱାର୍ଡ ଏଷ୍ଟାବ୍ଲିସ୍ କରିଥିଲେ। ଦେଖ କଳିଙ୍ଗ ଆୱାର୍ଡ ଅପସନ୍ A 2I, ଏଇଟା ତାମାନେ ଦେଖିଯିବା, ଦୁଇଟା ତ ଏଇଠି ଅଛି, ଆଇରେ ସେକେଣ୍ଡ ଆଇ, ଚାଲ ସେ ଦୁଇଟା ନେଇକି ଦେଖିବ କୋଉଠି ଏଲିମିନେଟ୍ ହେଇପାରିବ। ତାପରେ ଆପଣଙ୍କର ବିଶୁଭ ସମ୍ମାନ ଆମର କିଏ, ନା ଆମର ହରେକୃଷ୍ଣ ମହତୋ, ଦେଖିଲ ଦୁଇଟା ତ ଆଇ ଅଛି, 2ରେ ଫାର୍ଷ୍ଟ ଆଇ ଅଛି। ତାପରେ ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ କିଏ ଏହାକୁ ଫାଉଣ୍ଡେସନ କରିଥିଲେ ଏଇ ଯୋଉ ଆୱାର୍ଡଟିକୁ, ଏ ଆୱାର୍ଡର ଫାଉଣ୍ଡର ଥିଲେ ଆମର ଓଡ଼ିଆ ସାହିତ୍ୟ ଏକାଡେମୀ, ଅତିବଡ଼ି ଜଗନ୍ନାଥ ଦାସ। ଦେଖ ଥାର୍ଡର ବି ଏଇଟା, ତାମାନେ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ A ହେଇଯିବ, ବୁଝିଲେ। ତାପରେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 97 ଦେଖିବା, ପିକ୍ ଆଉଟ୍ ଦ ଇନକରେକ୍ଟ ପେୟାର ଅଫ୍ ଇମ୍ପୋର୍ଟାନ୍ସ ଇୟର୍ ଆଣ୍ଡ ଇଭେଣ୍ଟ ଦେଟ୍ ଅର୍ଡର୍ ଇନ୍ ଦ ଫର୍ମ ଅଫ୍ ଦ ଫଲୋଇଙ୍ଗ। ଆପଣଙ୍କର ସେ କହିଛି ବ୍ୟାଟଲି ଅଫ୍ ହଳଦି ଆପଣଙ୍କର 1576 ହେଇଥିଲା। ତାପରେ ଆପଣଙ୍କର ଏଠି ଆସିବ 1757ରେ ଆପଣଙ୍କର ବ୍ୟାଟଲି ଅଫ୍ ପଲାସି ହେଇଥିଲା। ତାପରେ ଆପଣଙ୍କର 1761ରେ ଆପଣଙ୍କର ଥାର୍ଡ ବ୍ୟାଟଲି ଅଫ୍ ପାନିପତ ହେଇଥିଲା। ତାପରେ ଆପଣଙ୍କର 1764ରେ ବ୍ୟାଟଲି ଅଫ୍ ବକ୍ସର ହେଇଥିଲା। ତ
ଏଇଟା ତ ଆପଣଙ୍କର ସବୁଗୁଡ଼ା ଠିକ ହେଇଯିବ, ତାହେଲେ ଆପଣଙ୍କର ନନ୍ ହେଇଯିବ, ଅପସନ୍ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ହବ। ତାପରେ ଚାଲନ୍ତୁ କ୍ୱେଶ୍ଚନ ନମ୍ବର 98 ଅଛି, ଫାଇଣ୍ଡ ଆଉଟ୍ ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ପେୟାର ଆଣ୍ଡ ବୁକ୍ସ ଇନ୍ ଅଥର ଇନକରେକ୍ଟ, ବୁକ୍ସ ଅଥର ତ ଏଇଟା କୋଉଟା ଇନକରେକ୍ଟ ଅଛି ତାକୁ ଦେଖିବା। କ୍ୱେଶ୍ଚନ ନମ୍ବର 98 କହିଲା ଫାଇଣ୍ଡ ଆଉଟ୍ ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ପେୟାର୍ସ ଅଫ୍ ବୁକ୍ସ ଆଣ୍ଡ ଅଥର ଇଜ୍ ଇନକରେକ୍ଟ। ଏଠି ବୁକ୍ ଅଛି, ଏଠି ଅଥର ଅଛି, ଏଠି ଅଥର ବୁକ୍ ଅଛି ଆପଣଙ୍କର ଡକ୍ଟର ଜ୍ୟାକେଲ ମିସେସ୍ ହେଇଭ, ଆଇଆର୍ ଷ୍ଟିଭେନସନ୍ ଏହାର ଅଥର ଅଛନ୍ତି। ତାପରେ ଆପଣଙ୍କର ଫିଫ୍ଥ କଲମ୍ ଅଛି ଆର୍ନେଷ୍ଟ ହେମିଙ୍ଗୱେ, ଆର୍ନେଷ୍ଟ ହେମିଙ୍ଗୱେ, ସରି ଏଠି ଲେଖାଟା ଭୁଲ ଅଛି, ଆର୍ନେଷ୍ଟ ହେମିଙ୍ଗୱେ, ଆର୍ନେଷ୍ଟ ହେମିଙ୍ଗୱେ। ତାପରେ ଆପଣଙ୍କର ଗୀତା ଗୋବିନ୍ଦ, ତାପରେ ଅଛି ଆପଣଙ୍କର ଗୋଡ଼ାନର ଯିଏକି ମୁନି ପ୍ରେମଚାନ୍ଦ, ଏଟା ଠିକ ଅଛି। ଦ ଗାଇଡ଼ରେ ଠିକ ଅଛି ମୁଲକରାଜ ଆନନ୍ଦ, ଗାଇଡ଼ରେ ଆପଣଙ୍କର ଆର୍କେ ନାରାୟଣ ଏହାର ଅଥର ଅଛନ୍ତି, ଆର୍କେ ନାରାୟଣ ଇଣ୍ଡିଆନ ଅଥର ଆର୍କେ ନାରାୟଣ। ତ ଏଇଟା ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର ହେଇଯିବ, ଯୋଉଟାକି ସରି ଅପସନ୍ ସି କରେକ୍ଟ ଆନ୍ସର, ଅପସନ୍ ଡି ନୁହଁ, କିନ୍ତୁ ସିରିଏଲ ନମ୍ବର 5ଟା ଏଟା ଭୁଲ ଅଛି, ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ। ଏଠି କ୍ୱେଶ୍ଚନ ନମ୍ବର 99 କହିଛି ଗିଭେନ ବିଲୋ ଇଜ୍ ଏ କଲମ ଟାଉନସିପ ଇଜ୍ ଇନ୍ ଆନାଦର କଲମ କଣ୍ଟେନିଂ ଦ ଇଣ୍ଡଷ୍ଟ୍ରି, ଏଠି କହିଲା ଏଠି ଟାଉନ ଅଛି, ଏପଟରେ ଆପଣଙ୍କର ଇଣ୍ଡଷ୍ଟ୍ରି ଅଛି, କେଉଁ ଟାଉନଟା କେଉଁ ଇଣ୍ଡଷ୍ଟ୍ରି ସହିତ ଆସୋସିଏଟେଡ୍ ବୋଲି ଲେଖିବେ। ଧରୱାଲ ଆପଣ ମାନେ ପାଇବେ ଏ ଯୋଉ ଉଲିଆନ ଗୁଡ୍ସ, ତାପରେ ଆପଣ ମାନେ ପାଇବେ ଏ ଯୋଉ ଗୁଣ୍ଟେର, ଗୁଣ୍ଟେର ପାଇବେ ଆପଣ ମାନେ କ'ଣ ନାଇଁ ଟୋବାକୋ, ଟୋବାକୋ ଫ୍ୟାକ୍ଟ୍ରି ପାଇବେ। ତାପରେ ଆପଣ ଥାଡ଼େ ଯୋଉ ଅଛି ଜଲନ୍ଧର, ଜଲନ୍ଧର ଆପଣ ସ୍ପୋର୍ଟସ ଗୁଡ୍ସ ପାଇବେ। ତାପରେ ଆପଣଙ୍କର ଅଛି କଟନୀ, କଟନୀ ଆପଣ ମାନେ ସିମେଣ୍ଟ ପାଇବେ, ସିମେଣ୍ଟ। ତାପରେ ଆପଣଙ୍କର ଏ ଯୋଉ ରହିଲା କିମ୍ବର୍ଲି, କିମ୍ବର୍ଲି ଆପଣ ମାନେ ଡାଇମଣ୍ଡ ପାଇବେ, ଅପସନ୍ ସି ଡାଇମଣ୍ଡ। ତାହେଲେ ଆପଣଙ୍କର ଅପସନ୍ ଡି ଏଇଟା କରେକ୍ଟ ଆନ୍ସର ହବ। ଦେନ୍ କ୍ୱେଶ୍ଚନ ନମ୍ବର 100 କହିଛି ପିକ୍ ଆଉଟ୍ ଦ ଇନକରେକ୍ଟ ପେୟାର ଆଣ୍ଡ ଇମ୍ପୋର୍ଟାଣ୍ଟ ଇୟର ଆଣ୍ଡ ଦ ଇଭେଣ୍ଟ ଦ୍ୟାଟ ଅକର୍ଡ ଇନ୍ ଦ ଫର୍ମ ଅଫ୍ ଫଲୋଇଙ୍ଗ। ସେଠି ଦେଖନ୍ତୁ ଆପଣଙ୍କର ଫାର୍ଷ୍ଟ ଅଛି 569 ଏଡିରେ, ଯୋଉଟାକି ଆମର ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ହୋଇଥିଲା ମକା ଠାରେ। ତାପରେ ଆପଣଙ୍କର 1215ରେ ଆପଣ ମାଗ୍ନା କାର୍ଟା ସାଇନ୍ କରିଥିଲେ କିଙ୍ଗ ଜନ୍ ସେକେଣ୍ଡ। ତାପରେ ଆପଣଙ୍କର 1494ରେ କଲମ୍ବସ ଡିସ୍କଭର କରିଥିଲେ ଆମେରିକା। ତାପରେ ଆପଣଙ୍କର 1498ରେ ଭାସ୍କୋ ଡା ଗାମା ଆମର ଇଣ୍ଡିଆକୁ ସି ରୁଟ୍ ଡିସ୍କଭର କରିଥିଲେ। ତାହେଲେ ଏଇଟା ଏଇଟା ତ ସବୁ ଗୁଡ଼ା ଠିକ ଅଛି, ସବୁ ମ୍ୟାଚ୍ କଲେ ହଉ ଠିକ ଆସୁଛି, ତାହେଲେ ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ, ନନ୍ ଅଫ୍ ଦିସ୍ ହେଇଯିବ, ବୁଝିହେଲା। ତ ଫ୍ରେଣ୍ଡସ୍ ଏହା ଥିଲା ଆଜିର ସେସନ୍, ଯୋଉଟାକି ଆମେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର PYK ସେସନ୍କୁ ଡିସ୍କସନ୍ କଲେ। ଆଶା କରୁଛି ଆଜିର ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ପୁଣି ଦେଖାହବ ଆଉ ଏକ ନୂଆ ସେସନ୍ରେ। ଧନ୍ୟବାଦ।